ହରି ଓଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପୂଜାପଣ୍ଡା ସାମନ୍ତ ସେବକ ଯିଏ ରହିଥାନ୍ତି, ମହାପ୍ରଭୁଙ୍କୁ ନିତ୍ୟ ମହାପ୍ରଭୁଙ୍କର ଷୋଡ଼ଶ ପଞ୍ଚମ ଉପଚାରରେ ସମସ୍ତ ପୂଜାପାଠ ବା ନୈବେଦ୍ୟ ଅର୍ପଣ କରିଥାନ୍ତି, ସେଇ ପୂଜାପଣ୍ଡା ସାମନ୍ତ ଆଜି ତିନି ଜଣ ମହାପ୍ରଭୁଙ୍କ ରଥକୁ ଆଜ୍ଞାମାଳ ନେଇ ଆସିଛନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରୁଅଛନ୍ତି ରଥକୁ। କାରଣ ରଥକୁ ଆଜ୍ଞାମାଳ ପ୍ରଦାନ କରାଯିବାର କାରଣ ହେଉଛି, ପ୍ରଣାମ ଜଣାଉଛନ୍ତି ପୂଜାପଣ୍ଡା ସାମନ୍ତ। ତିନି ଗୋଟି ରଥରେ ତିନି ଗୋଟି ପୂଜାପଣ୍ଡା ସାମନ୍ତ ତିନି ଜଣ ଯେତେବେଳେ ଆଣି ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ଏଥିପାଇଁ ଆଜ୍ଞାମାଳ ପ୍ରଦାନ କରାଯାଏ, ମହାପ୍ରଭୁଙ୍କର ରଥ ଯେଉଁ ଉତ୍ତର ଦିଗକୁ ମୁଖ କରିଅଛି, ଗୁଣ୍ଡିଚା ମନ୍ଦିରକୁ ଚାହିଁଅଛି, ସେ ରଥ ତିନୋଟିକୁ ଶ୍ରୀମନ୍ଦିର ପଟକୁ ମୁଖ କରିବା ପାଇଁ ଦକ୍ଷିଣ ମୋଡ଼, ଦକ୍ଷିଣ ଦିଗକୁ ବା ଦକ୍ଷିଣ ପାର୍ଶ୍ୱକୁ, ଦକ୍ଷିଣ ଦିଗରେ ମହାପ୍ରଭୁଙ୍କର ଯାତ୍ରା କରିବେ, ବାହୁଡ଼ା ଯାତ୍ରା। ତେଣୁ ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ସଜବାଜ ହେଇ ମହାପ୍ରଭୁ ଆରମ୍ଭ କଲେଣି ତାଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରାର ସଜବାଜ। ଆଉ ଜନ୍ମବେଦୀ, ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, ଗୁଣ୍ଡିଚା ଘର ରହିବା ପାଇଁ ମହାପ୍ରଭୁଙ୍କର ଆଉ ଇଚ୍ଛା ନାହିଁ। କାହିଁ କାଲି ଯେତେବେଳେ ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଥିଲା, ମା ଶ୍ରୀମନ୍ଦିରରୁ ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କ ନିକଟକୁ ଯାଇଥିଲେ, କଥା ଦେଇଛନ୍ତି ପ୍ରଭୁ, ତୁମ୍ଭେ ଯାଅ, କାଲି ନିଶ୍ଚିତ ଭାବେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବି। ରାତି ହେଲାଣି, ଏତେ ଦୂରରୁ ଆସିଛ, ଯେମିତି ଆସିଛ ସେମିତି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କର, ମୁଁ ନିଶ୍ଚିତ କାଲି ଯିବି। ଏହା କହିବା ପରେ ଅଧର ଚୁମ୍ବିତ ମାଳ, ସ୍ୱତନ୍ତ୍ର ଭାବେ ମାଳ, ମହାପ୍ରଭୁ ଯାହା କୁହନ୍ତି, ପ୍ରତିଶ୍ରୁତି ଦିଅନ୍ତି, କଥା କୁହନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରିବା ସ୍ୱରୂପରେ ହିଁ ମହାପ୍ରଭୁ କହିଥାନ୍ତି, ମୁଁ ଆଜ୍ଞା ଦଉଛି, ଆଜ୍ଞା ପ୍ରଦାନ କରୁଛି। ତେଣୁ ଅଧର ଚୁମ୍ବିତ ମାଳ ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ, ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି ଶ୍ରୀମନ୍ଦିରକୁ। ତେଣୁ ଯେତେବେଳେ ଦକ୍ଷିଣ ମୋଡ଼ ହେବା ପାଇଁ ବା ରଥ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଇ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁ ପ୍ରଥମେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ରଥକୁ। ଆଜ୍ଞାମାଳ ଲାଗି ହେଲା ପରେ ରଥ ଟଣା ହେବ। ଯେଉଁଭଳି ଭାବରେ ରଥରେ ରଥ ଡାହୁକ, ରଥ ଘଣ୍ଟୁଆ ସେବକ, ସ୍ୱ ରଥରେ ଯେଉଁ ଘଣ୍ଟୁଆ ସେବକ ରହନ୍ତି, ସେମାନେ ଘଣ୍ଟ ନିନାଦିତ ଶବ୍ଦ ବଜେଇବେ। ଡାହୁକ ମଧ୍ୟ ଡାହୁକ କଥା କହି, କୌତୂହଳ କଥା କହି ଭକ୍ତମାନଙ୍କୁ, ଯେଉଁମାନେ ରଥ ଟାଣୁଥିବେ ସେମାନଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ଆଜିର ରଥ ଟଣା ଦକ୍ଷିଣ ମୋଡ଼ ବର୍ତ୍ତମାନ ଦେଖୁଛନ୍ତି, ରଥ ଦୌଡ଼ିକି ପ୍ରସ୍ତୁତ କରୁଛନ୍ତି ଭୋଇ ସେବକମାନେ। ତିନୋଟି ରଥରେ ଯେଉଁ ସ୍ୱତନ୍ତ୍ର ଭାବେ ତାଙ୍କର ରଥ ଦୌଡ଼ି ରହିଛି, ସେ ରଥ ଦୌଡ଼ି ଲଗାଯିବ। ପ୍ରତ୍ୟେକ ରଥର ଦୌଡ଼ି ସ୍ୱତନ୍ତ୍ର ଭାବରେ ରହିଅଛି। ତାଳଧ୍ୱଜ ରଥର, ନନ୍ଦିଘୋଷ ରଥର, ଦର୍ପଦଳନ ରଥର, ଅର୍ଥାତ୍ ଗରୁଡ଼ଧ୍ୱଜ, ତାଳଧ୍ୱଜ, ପଦ୍ମଧ୍ୱଜ ତିନୋଟି ରଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ରହିଅଛି, ତାହା ଟଣାଯାଇ ନାକଚଣା ଦ୍ୱାରକୁ ଯିବ। ଯେଉଁ ନାକଚଣା ଦ୍ୱାର ବାଟେ ବା ସମ୍ମୁଖରେ, ନାକଚଣା ଦ୍ୱାର ସମ୍ମୁଖରେ ରଥତ୍ରୟ ଅପେକ୍ଷା କରିବେ ତାଙ୍କର ପ୍ରଭୁଙ୍କୁ। ସେ ସ୍ଥାନକୁ ନେବା ପାଇଁ ପ୍ରଭୁ ହିଁ ନିର୍ଦ୍ଦେଶ ଦେଲେ, ଆଜ୍ଞା ପ୍ରଦାନ କରେ। ଘଣ୍ଟୁଆ ସେବକମାନେ ତାଙ୍କର ଘଣ୍ଟ ବାଦ୍ୟକୁ ବଜେଇବା ପାଇଁ ରଥ ଉପରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ରଥ ଟଣା ହେବ। ଆଗ କେଉଁ ରଥ ଟଣା ହେବ ଆପଣ ଦେଖିବେ। ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ରଥ ଟଣା ହେଇଥିଲା, ପ୍ରଥମେ ଜଗନ୍ନାଥଙ୍କର ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ଜଗନ୍ନାଥଙ୍କ ରଥ ରଥ କଳାରୁ ସିଂହଦ୍ୱାରରେ ପହଞ୍ଚିଥିଲା। ନନ୍ଦିଘୋଷ ପରେ ଦର୍ପଦଳନ, ଦର୍ପଦଳନ ପରେ ତାଳଧ୍ୱଜ। ଯେତେବେଳେ ଗୁଣ୍ଡିଚା ଯାତ୍ରା ଆସିଲା, ଗୁଣ୍ଡିଚା ଯାତ୍ରା ବା ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ରଥାରୂଢ଼ ହେବା ପରେ, ରଥର ଉପରେ ଦେବନୀତି ସମ୍ପନ୍ନ ସରିବା ପରେ ମହାପ୍ରଭୁ ଆଜ୍ଞା ପ୍ରଦାନ କଲେ ରଥକୁ ଟାଣିବା ପାଇଁ। କେତେବେଳେ ଟାଣିବେ? ଆଗ କିଏ କୋଉ ରଥ ଟଣା ହେବ ନା, ଆଗ ବଡ଼ ବଡ଼ ଭଦ୍ର ବଳଭଦ୍ର ବଡ଼ ଭାଇଙ୍କର ରଥ ତାଳଧ୍ୱଜ ରଥ ତ୍ରିଗୁଣ୍ଡିଚା ଦିନ ଟଣା ଯାଇଥିଲା। ତତ୍ପରେ ଦର୍ପଦଳନ, ଶେଷରେ ନନ୍ଦିଘୋଷ। ଆଜି କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଦକ୍ଷିଣୀ ମୋଡ଼ ହେଉଛି, ଦେଖୁଛନ୍ତି କିଭଳି ଭାବରେ ଆଜ୍ଞାମାଳ ଯେଉଁ ସ୍ଥାନରେ ବନ୍ଧାଯାଏ, ରଥର ଦ୍ୱାର ମୁହଁ କୁହାଯାଏ, ଦ୍ୱାର ବେଢ଼ା ଯେଉଁ ରହିଛି, ସେ ଦ୍ୱାର ବେଢ଼ା ପାଖରେ ଆଜ୍ଞାମାଳ ବନ୍ଧା କରୁଅଛନ୍ତି ବା ବାନ୍ଧୁଛନ୍ତି। ଆଜ୍ଞାମାଳ ବନ୍ଧା ପରେ ତାଙ୍କର ସେ ରଥ ଟଣା ସେ ଆରମ୍ଭ କରିବେ। ତେଣୁ ପ୍ରଥମେ ଆଜି ଦର୍ପଦଳନ ଦେବୀ ସୁଭଦ୍ରାଙ୍କର ରଥ ଟଣା ହେବ। ଆଜି ବଳଭଦ୍ରଙ୍କର ଟଣା ହେବ ନାହିଁ, ଜଗନ୍ନାଥଙ୍କର ଟଣା ହେବ ନାହିଁ, ପ୍ରଥମେ ସୁଭଦ୍ରାଙ୍କର ରଥ ଟଣା ହେବ। କାହିଁ ଗୁଣ୍ଡିଚା ଦିନ ପ୍ରଥମେ ଟଣା ହେଲା ବଳଭଦ୍ରଙ୍କର, ବାହୁଡ଼ା ଦିନ ପ୍ରଥମେ ଟଣା ହେବ ବଳଭଦ୍ରଙ୍କର, ଏବଂ ଯେତେବେଳେ ରଥ ଖଳାରୁ ଗଲା ପ୍ରଥମେ ଜଗନ୍ନାଥଙ୍କର ଟଣା ହେଲା। ଆଜି କିନ୍ତୁ ଦକ୍ଷିଣ ମୋଡ଼ରେ ପ୍ରଥମେ ସୁଭଦ୍ରାଙ୍କର ରଥ ଟଣା ହେବ। ସୁଭଦ୍ରାଙ୍କର ରଥ ପ୍ରଥମେ ଟଣା ଗଲେ ତାପରେ କ୍ରମ ଅନୁସାରେ ରଥ ଦ୍ୱୟ ଟଣା ଆରମ୍ଭ କରିବେ। ପ୍ରଥମେ ସୁଭଦ୍ରାଙ୍କର ଯେତେବେଳେ ମା ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପଟୁଆର ନେଇ ଯେତେବେଳେ ଆଡ଼ପ ମଣ୍ଡପକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କଥୋପକଥନ ହେଇଛି ପ୍ରଭୁ ଏବଂ ମାଙ୍କର, ସେତେବେଳେ ମା ଅନେକ ତାଚ୍ଛଲ୍ୟ କରି ସୁଭଦ୍ରାଙ୍କୁ କହିଛନ୍ତି। ଯେଉଁ ତାଚ୍ଛଲ୍ୟର ଶବ୍ଦ ମା ସୁଭଦ୍ରିକେ ଶୁଣିଛନ୍ତି ମା ଲକ୍ଷ୍ମୀଙ୍କର ତୁଣ୍ଡରୁ। ତେଣୁ ରଥରେ ଆସିବା ପାଇଁ ଯେଉଁ ବ୍ୟାକୁଳତା, ନାରୀଟିଏ ହୋଇ ବଡ଼ଦାଣ୍ଡରେ ରଥ ଉପରେ ଆସିବାଟା, ଏଭଳି ଅନେକ ଭାବନାପୂର୍ଣ୍ଣ ଯେଉଁ ତାଙ୍କର ଶବ୍ଦ ମହାପ୍ରଭୁଙ୍କ ଠାରେ ପ୍ରକାଶ କରିଛନ୍ତି ମା ସୁଭଦ୍ରାଙ୍କୁ ନେଇ। ସୁଭଦ୍ରା ପ୍ରଥମେ ଚିନ୍ତା କରିଛନ୍ତି, କାଲି ରାତିରେ ଭାଇଙ୍କି କହିଛନ୍ତି ବଳଭଦ୍ରଙ୍କୁ ଜଗନ୍ନାଥଙ୍କୁ, ତୁମେ ଯଦି ରହୁଛ ରୁହ, ଗୋଟିଏ ମୁହୂର୍ତ୍ତ ମୁଁ ଆଉ ରହିବାକୁ ଚାହେଁ ନାହିଁ ଏ ଆଡ଼ପ ମଣ୍ଡପରେ। ତେଣୁ ତୁରନ୍ତ ମୁଁ ଆଗ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବି, ତମେ ଆସ କି ନ ଆସ। ତେଣୁ ମା ପ୍ରଥମେ ଆଗଭର ହେଇଛନ୍ତି, ମୋ ରଥକୁ ଆଗ ଦକ୍ଷିଣୀ ମୋଡ଼ କର, ସେ ଭାଇମାନେ ଯାଆନ୍ତୁ ବା ନ ଯାଆନ୍ତୁ, ମୁଁ ଚାଲିଯିବି ଶ୍ରୀମନ୍ଦିରକୁ। ତେଣୁ ଏ ଯୋଉ ମାଙ୍କର ହେରା ପଞ୍ଚମୀରେ ପ୍ରଭୁଙ୍କ ସହିତ କଥୋପକଥନ ବେଳେ ସୁଭଦ୍ରା ମଧ୍ୟ ପାଖରେ ରହିଛନ୍ତି, ବଡ଼ ଭାଇ ବଳଭଦ୍ର ମଧ୍ୟ ରହିଛନ୍ତି। ଦେଢ଼ଶୁର ହେଲେ ମଧ୍ୟ ତାଙ୍କ ମୁଖ ସମ୍ମୁଖରେ ଏକ କନା ପଡ଼ିଯାଏ, କାରଣ ଯେହେତୁ ଦେଢ଼ଶୁର ଅଛନ୍ତି। ଯେତେବେଳେ ଦେଖିବେ ବାହୁଡ଼ା ଦିନ ଏ ଦୃଶ୍ୟ ବି ଦେଖିବେ, ଆପଣ ଟିକେ ଅପେକ୍ଷା କରିବେ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ଦେଖିବେ କ'ଣ କ'ଣ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ବାହୁଡ଼ା ଦିନ, ରଥ ଦିନ। ଏସବୁ ରଥ ଦିନ ଦେଖିଛନ୍ତି, ବାହୁଡ଼ା ଦିନ କ'ଣ ହବ ନା, ବାହୁଡ଼ା ଦିନ ଯେଉଁ କଥାଟି ଆମେ କହିଲେ, ବଳଭଦ୍ରଙ୍କର ରଥ ସମ୍ମୁଖରେ ଏକ ଟେରା ପଡ଼ିବ, କନା ପଡ଼ିଥାଏ। କାହିଁକି ନା ମା ଲକ୍ଷ୍ମୀ ଶ୍ରୀନହର ପାଖକୁ ଶ୍ରୀମନ୍ଦିରରୁ ଆସିବେ। ବଡ଼ ଭାଇ ବଳଭଦ୍ର ସିଂହଦ୍ୱାରରେ ରଥ ପହଞ୍ଚିଥିବ, ମା ସୁଭଦ୍ରାଙ୍କର ରଥ ପହଞ୍ଚିଥିବ। ସେଇ ବାଟେ ଯେତେବେଳେ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ନାରାୟଣ ଭେଟ କରିବା ପାଇଁ ଆସନ୍ତି, ବଳଭଦ୍ରଙ୍କର ରଥ ଉପରେ ଏକ କନା ଆବରଣ କରାଯାଏ, ଯେହେତୁ ଦେଢ଼ଶୁର ହେଉଛନ୍ତି ବଳଭଦ୍ର। ଆଜି ମଧ୍ୟ ଯେତେବେଳେ କାଲି ହେରାପଞ୍ଚମୀକୁ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏ ଦ୍ୱାର ଦେଖୁଛନ୍ତି ନାକଚଣା ଦ୍ୱାର। ଯେଉଁ ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ ଦ୍ୱାର, ଏ ଦ୍ୱାର ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର ଆଟପ ମଣ୍ଡପର ପ୍ରସ୍ଥାନ ଦ୍ୱାର। ସମସ୍ତ ଭକ୍ତମାନେ ଏଇ ବାଟେ ଦର୍ଶନ ସାରି ଫେରୁଛନ୍ତି ନାକଚଣା ଦ୍ୱାର। ତେଣୁ ନାକଚଣା ଦ୍ୱାର ବାଟେ କାଲି ମଧ୍ୟ ମା ପ୍ରତ୍ୟାବର୍ତ୍ତନ କରିଥିଲେ। ମା ଦର୍ଶନ କରି କଥୋପକଥନ ସରିବା ପରେ ଏ ନାକଚଣା ଦ୍ୱାର ଦେଇ ସେ ଫେରିଥିଲେ। ସୁସଜ୍ଜିତ ହୋଇ ନାକଚଣା ଦ୍ୱାରର ଗୁମୁଟ ଗେଣ୍ଡୁ ଫୁଲରେ ସଜ୍ଜିତ ହୋଇଛନ୍ତି ଏବଂ ମହାପ୍ରସାଦ ବୋଝ ମଧ୍ୟ ଯେଉଁମାନେ ବୋଝିଆମାନେ ଆଡ଼ପ ଅବଢ଼ା, ଇଏ ହେଉଛନ୍ତି ନୀଳାଚଳ ଅବଢ଼ା। ଶ୍ରୀମନ୍ଦିରରେ ମହାପ୍ରସାଦ ଗୁଣ୍ଡିଚା ଘରେ ଯଜ୍ଞ ଅନ୍ନ ବା ଆଡ଼ପ ଅବଢ଼ା ବୋଲି କୁହାଯାଏ। ଆଡ଼ପ ଅବଢ଼ାକୁ ପ୍ରାପ୍ତି ହେବା ପାଇଁ ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ଶ୍ରୀକ୍ଷେତ୍ରବାସୀ ଆଗନ୍ତୁକ ଭକ୍ତମାନେ ମଧ୍ୟ ଯେଉଁ ଯେଉଁ ସ୍ଥାନରେ ଶ୍ରୀକ୍ଷେତ୍ରରେ ରହଣି କରନ୍ତି, ସେଇ ସ୍ଥାନକୁ ଅବଢ଼ା, ଆଡ଼ପ ଅବଢ଼ା ପହଞ୍ଚିବା ପାଇଁ ବୋଝିଆଙ୍କ ସହାୟତା ନେଇଥାନ୍ତି। ବୋଝିଆମାନେ ମଧ୍ୟ ତାଙ୍କର ବୋଝରେ ଆଡ଼ପ ଅବଢ଼ାକୁ ମୁଣ୍ଡରେ ଧାରଣ କରି ନିର୍ଦ୍ଦିଷ୍ଟ ଯେଉଁ ଭକ୍ତ କହିଥିବେ ତାଙ୍କ ବାସଗୃହରେ ନେଇ ପହଞ୍ଚେଇଥାନ୍ତି। କାରଣ ଏଇ ଯେଉଁ ଯଜ୍ଞ ଅନ୍ନ ଦେଖୁଛନ୍ତି, ରଥ ଦଉଡ଼ି ବନ୍ଧା ଚାଲିଛି ବର୍ତ୍ତମାନ। ଯେଉଁ ରଥ ଦଉଡ଼ି ବନ୍ଧା ପରେ ଗୋଟେ ଲମ୍ବା କାଠଟେ ପଡ଼ିଛି, ଆପଣ ଦେଖୁଛନ୍ତି, ସେ ହେଉଛି ରଥର ବ୍ରେକ୍। ରଥ ଯେତେବେଳେ କେଉଁ ଦିଗକୁ ଧର ସିଧାସଳଖ ନ ଯାଇ କେଉଁ ଦିଗକୁ ମାଡ଼ିଯାଏ, ସଙ୍ଗେ ସଙ୍ଗେ ସେ ବ୍ରେକ୍ ବ୍ୟବହାର କରନ୍ତି। ସେଇ ବ୍ରେକ୍ ଦ୍ୱାରା ରଥକୁ ରଖାଯାଏ। ତେଣୁ ରଥର ବ୍ରେକ୍ ଗୋଟିଏ ରହିଛି, ବିରାଟ ବଡ଼ କାଠ ଗଣ୍ଡିଟିଏ। ସେ କାଠ ଗଣ୍ଡି ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି ରଥର ବ୍ରେକ୍। ଏବଂ ଯେଉଁ ରଥ ପୁଲି ଟାଣୁଛନ୍ତି, ରଥ ବ୍ରେକ୍କୁ ଉଠିଆ ଯାଉଛି ସ୍ୱତନ୍ତ୍ର ଭାବରେ। ପୁଲି ଯେଉଁ ଚକର ରହିଛି, ଯନ୍ତ୍ର ଚାଳିତ ଯେଉଁ ପୁଲି ରହିଛି, ତାକୁ ଲଗାଯାଇ ହାତ ଦ୍ୱାରା ଟଣାଯାଉଛି, ବ୍ରେକ୍କୁ ଉଠାଯାଉଛି। ଏପଟେ ରଥ ଦଉଡ଼ି ମଧ୍ୟ ସଂଯୋଗ କରିବା ପାଇଁ ଭୋଇ ସେବକମାନେ ତାଙ୍କର ସେବା ମଧ୍ୟ ପ୍ରଦାନ କରୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତମାନେ ପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ରଥ ଟଣାକୁ ଦର୍ଶନ କରିବେ। ଟାଣିବ କି? ଭକ୍ତ ଯେତିକି ଥାଆନ୍ତୁ ନିଶ୍ଚିତ ଟାଣିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀଙ୍କ ସମେତ ଆରକ୍ଷୀ ବାହିନୀମାନେ ରଥକୁ ଟାଣିଥାନ୍ତି। ରଥ ଘଣ୍ଟୁଆ ପ୍ରସ୍ତୁତ ହେଇସାରିଲେଣି ସ୍ୱ ସ୍ୱ ରଥରେ। ରଥ ଘଣ୍ଟୁଆ, ସୁଭଦ୍ରାଙ୍କର ରଥରେ ରଥ ଘଣ୍ଟୁଆ, ଜଗନ୍ନାଥଙ୍କ ରଥରେ ରଥ ଘଣ୍ଟୁଆ, ବଳଭଦ୍ରଙ୍କର ରଥରେ ରଥ ଘଣ୍ଟୁଆ, ଘଟିମୁଣ୍ଡା ଏବଂ ପୁରୀର ଶ୍ରୀକ୍ଷେତ୍ରର ଯେଉଁ ଘଣ୍ଟୁଆ ସେବକମାନେ ରହିଛନ୍ତି, ମିଳିତ ଭାବେ ମହାପ୍ରଭୁଙ୍କର ଘଣ୍ଟ ସେବା ଏଇ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ପୂର୍ଣ୍ଣମୀ ଏ ସମସ୍ତଙ୍କର ସେ ଘଣ୍ଟ ବାଦ୍ୟ କରି ପ୍ରଭୁଙ୍କର ଘଣ୍ଟ ସେବା ପ୍ରଦାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଦକ୍ଷିଣୀ ମୋଡ଼ର ଯାତ୍ରା, ଯେଉଁ ମହାପ୍ରଭୁଙ୍କର ରଥ ଦକ୍ଷିଣୀ ମୋଡ଼ ହେବ, ଆମେ କହିଛେ ମହାପ୍ରଭୁଙ୍କର ରଥକୁ କାହିଁକି ଦକ୍ଷିଣ ମୋଡ଼ କରାଗଲା। କାରଣ ମହାପ୍ରଭୁ ଯେତେବେଳେ ଚାହିଁଲେ ଯେ ଆଡ଼ପ ମଣ୍ଡପର ରହଣି ଆଉ ଅଳ୍ପ ଦିନ, ତେଣୁ ରଥକୁ ବୁଲେଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ, ଯେଉଁ ପ୍ରସ୍ତୁତି ଦକ୍ଷିଣୀ ମୋଡ଼ ଭାବରେ କୁହାଯାଏ ପରମ୍ପରା ଅନୁଯାୟୀ। କାରଣ ସବୁ ପରମ୍ପରା ମୁତାବକ, ପରମ୍ପରା ଅନୁଯାୟୀ ବିଧାନ ମହାପ୍ରଭୁଙ୍କର ପାଳନ କରାଯାଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ। ସେ ଯାତ୍ରାରେ ହେଉ, ଦୈନନ୍ଦିନ ନୀତି ହେଉ, ପର୍ବପର୍ବାଣୀ ନୀତି ହେଉ, ବିଶେଷ ନୀତି ହେଉ, ଗୁପ୍ତ ନୀତି ହେଉ, ସାମୟିକ ନୀତି ହେଉ, ଯେତେ ପ୍ରକାର ନୀତି ରହିଛି ମହାପ୍ରଭୁଙ୍କର ସବୁ ପାରମ୍ପରିକ ବା ପରମ୍ପରା ଅନୁଯାୟୀ। ଯେଭଳି ସକାଳ ଧୂପ, ଆଜି ଯେତେବେଳେ ଦେଖିବେ ହେରା ପଞ୍ଚମୀ କାଲି ଗଲା ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ଦକ୍ଷିଣ ମୋଡ଼ର ବିଧାନ ପରମ୍ପରା ଅନୁଯାୟୀ କେତେବେଳେ ହେବ ନା ଯେତେବେଳେ ମହାପ୍ରଭୁ ସକାଳ ଧୂପ ନୀତି ଶେଷ କରିବେ, ସକାଳ ଭୋଜନ ଶେଷ କରିବେ। ଦକ୍ଷିଣ ମୋଡ଼ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ପରଦାର ଗୋଟିଏ ପାର୍ଶ୍ୱରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବିବରଣୀ ପ୍ରଦାନ କରାଗଲା। ଆଜି ତିନି ରଥ ନେବେ ଦକ୍ଷିଣ ମୋଡ଼, ତିନି ଜଣ ପାଳିଆ ପୂଜାପଣ୍ଡା ଘଣ୍ଟ ଛତା ଓ କାହାଳି ସହ ତିନି ରଥ ନିକଟକୁ ଆସିବେ। ଏ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ଟିଭିର ଏହା ଏକ ସ୍ୱତନ୍ତ୍ର। ଏଇଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚିଛି ଜୟ ଜଗନ୍ନାଥ ଟିଭି। କିଛି ନା କିଛି ସ୍ୱତନ୍ତ୍ରତା ତାର ବଜେଇ ରଖିଛି। ଚିତ୍ର ଦେଖୁଛନ୍ତି ଆଜି କ'ଣ ଦକ୍ଷିଣୀ ମୋଡ଼, ଆମେ କହୁଛୁ ଦକ୍ଷିଣୀ ମୋଡ଼। ଦକ୍ଷିଣୀ ମୋଡ଼ରେ କ'ଣ ହେବ ସମ୍ପୂର୍ଣ୍ଣ ଗୋଟେ ସଂକ୍ଷିପ୍ତ ବିବରଣୀ ଆପଣଙ୍କ ପାଖରେ ବାମ ପାର୍ଶ୍ୱରେ ଜୟ ଜଗନ୍ନାଥ ଟିଭିର ବାମ ପାର୍ଶ୍ୱରେ ଗୋଟେ ବିବରଣୀ ଆପଣଙ୍କ ପାଖକୁ ମଝିରେ ମଝିରେ ଦେଖାଯିବ, ଆପଣ ଦୃଶ୍ୟମାନ ହେବ, ସେଇଠୁ ପଢ଼ିବେ କ'ଣ ଆଜି ହେବ। ପୂଜାପଣ୍ଡା ତିନି ଜଣ ଆସିବେ, କ'ଣ ନେଇକି ଆସିବେ, ସମ୍ପୂର୍ଣ୍ଣ ବିବରଣୀ ଦକ୍ଷିଣ ମୋଡ଼ର ସମ୍ପୂର୍ଣ୍ଣ। ଆଜି କେବଳ ଦକ୍ଷିଣ ମୋଡ଼ ନୁହେଁ, ଗୁଣ୍ଡିଚା ଯାତ୍ରା କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ଯାହା ପ୍ରଭୁଙ୍କର ନୀତି ହୁଏ ଆଗୁଆ ଆପଣମାନେ ଜାଣିବେ। ଆଜିର ନୀତି ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ବିବରଣୀ ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ସେବା ମାଧ୍ୟମରେ ସ୍ୱତନ୍ତ୍ର ଏକ ପ୍ରଦାନ କରୁଛି। ତେଣୁ ସେଇଟାକୁ ବି ଆପଣ ନଜର କରିବେ, କ'ଣ କ'ଣ ରହିଛି ଦେଖିବେ, ପଢ଼ିବେ। ନିଶ୍ଚିତ ଭାବରେ ମୋଟାମୋଟି କହିବାକୁ ଗଲେ ପ୍ରତ୍ୟେକ ଦିନର ଦିବସର ମାହାତ୍ମ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି, ଚିତ୍ର ସହିତ, ତଥ୍ୟ ସହିତ, ଶବ୍ଦ ସହିତ, ଲିଖିତ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି ସମ୍ପୂର୍ଣ୍ଣ ରୂପେ। ତେଣୁ ଆପଣ ଏ ଭଲ ପାଇବା ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକୁ, ଭଲ ପାଇବା ନିଶ୍ଚିତ ଭାବରେ ଦେଉଥିବେ। ତେଣୁ ଦକ୍ଷିଣ ମୋଡ଼ ସମ୍ପର୍କରେ ଯେଉଁ ଆମେ କହୁଥିଲେ, ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ଆଜ୍ଞାମାଳକୁ ତିନି ଜଣ ପାଳିଆ ପୂଜାପଣ୍ଡା ହସ୍ତରେ ଧାରଣ କରି ଘଣ୍ଟ ଛତା କାହାଳ ସହ ତିନି ରଥକୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ଯାହା ଆପଣମାନେ ଦେଖିଲେ ପ୍ରତ୍ୟକ୍ଷ ଭାବରେ ଚିତ୍ର ଉତ୍ତୋଳନ କରି ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଦର୍ଶନ ପ୍ରାପ୍ତି ହେଲେ। ତିନି ଜଣ ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ଶ୍ରୀଅଙ୍ଗରୁ ଆଣି ତିନି ରଥକୁ ପ୍ରଦାନ କରାଗଲା ଏବଂ ରଥର ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ଦ୍ୱାର ବେଢ଼ା ରହିଛି ଆଜ୍ଞାମାଳ ଲାଗି କରାଗଲା। ସମ୍ମୁଖ ଭାଗରେ ଦ୍ୱାର ବେଢ଼ା, ସେ ଦ୍ୱାର ବେଢ଼ାରେ ଆଜ୍ଞାମାଳ ଲାଗିଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆପଣ ଦେଖିଲେ ଲାଗି ସରିଗଲା, ତାପରେ ତାଙ୍କର ଯେଉଁ ପରମ୍ପରା ମୁତାବକ ଯାହା ରହିଛି ସେ ନୀତି ଚାଲିଛି। ରଥ ଦଉଡ଼ି ବନ୍ଧା ହେବ, ପୂର୍ବରୁ ତ ଘଣ୍ଟୁଆ ସେବକମାନେ ଆସି ରହିସାରିଲେଣି। ରଥ ଦଉଡ଼ି ବନ୍ଧା ହେବା ପାଇଁ ବ୍ରେକ୍ ଉଠୁଛି, କାରଣ ପ୍ରଥମ ରଥ ପାଖରୁ ବ୍ରେକ୍ ଟିକି ସେ କାଢ଼ନ୍ତି ଚକା ନିକଟରୁ। ସମ୍ପୂର୍ଣ୍ଣ ରୂପେ ରଥ ବ୍ରେକ୍ ଯେଉଁଠି ବନ୍ଧା ଯିବାର କଥା, ଯେଉଁ ସ୍ଥାନରେ ଝୁଲିକି ରହିବା କଥା ସେ ସ୍ଥାନରେ ଝୁଲେଇକି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ସେବକ ଭୋଇ ସେବକମାନେ। ତେବେ ଆଜ୍ଞାମାଳ ପ୍ରଦାନ କରିବା ପରେ କ'ଣ ହୁଏ? ୟା ପରେ ତିନି ରଥର ଦକ୍ଷିଣ ମୋଡ଼ ହୋଇଥାଏ। ଆଜ୍ଞାମାଳ ଯେତେବେଳେ ପ୍ରଦାନ କଲା ତାପରେ ରଥ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥାଏ। ପ୍ରଥମେ କହିଛି ସୁଭଦ୍ରାଙ୍କର ରଥ, ଏବଂ ସୁଭଦ୍ରାଙ୍କର ରଥ କାହିଁକି କରାଯାଏ ତା ମଧ୍ୟ ଆପଣ ଜାଣିବାକୁ ପାଇଛନ୍ତି। ରଥତ୍ରୟ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରେ ଯେଉଁ ରହିଛନ୍ତି, ପ୍ରଚଳିତ ପ୍ରଥା ଅନୁଯାୟୀ ଦେବୀ ସୁଭଦ୍ରାଙ୍କର ରଥ ସର୍ବପ୍ରଥମେ ଟଣା ହୋଇଥାଏ। ପୁଣି ଥରେ ଆପଣମାନଙ୍କୁ କହି ରଖିବି, ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ପ୍ରଥମେ ଟଣା ହୋଇଥାଏ, ତତ୍ପରେ ବଳଭଦ୍ରଙ୍କର ତାଳଧ୍ୱଜ ଓ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦକ୍ଷିଣ ମୋଡ଼ କୁହନ୍ତୁ, ଗୁଣ୍ଡିଚା ଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ପୂର୍ବେ କଳା ବେଠିଆ ସ୍ୱତନ୍ତ୍ର ଶ୍ରମିକ ରହିଥାନ୍ତି। କଳା ବେଠିଆ ଓ ହସ୍ତୀମାନଙ୍କ ସାହାଯ୍ୟରେ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଏହି ରଥ ଟଣାର ତାତ୍ପର୍ଯ୍ୟ ହେଲା ଯେ ରଥର ଉଭୟ ସମ୍ମୁଖ ଓ ପଶ୍ଚାତ ଭାଗରେ ଦଉଡ଼ି ସଂଯୋଗ ହେଉଥିବା ରହିଥିଲା, ଦଉଡ଼ି ସଂଯୋଗ ମଧ୍ୟ ହେଉଥିଲା। ଗୋଟିଏ ରଥ ଟଣା ହେବା ପରେ ରଥକୁ କିଛି ଦୂର ଆଗକୁ ଓ ପୁନଶ୍ଚ ପଛକୁ ଏହିପରି ବାରମ୍ବାର ଟଣାଯାଇ ଧୀରେ ଧୀରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ଅପର ପାର୍ଶ୍ୱରେ ଥିବା ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖରେ ଯଥାସମ୍ଭବ ସମାନ ଭାବେ ସମନ୍ୱୟ, ଆଗପଛ କେବେ ରଥ ହେବେ ନାହିଁ, ଏକ ସମନ୍ୱୟ ଭାବେ ସମାନ ଭାବରେ ରଥତ୍ରୟକୁ ରଖାଯାଏ। ଯେମିତି ବର୍ତ୍ତମାନ ଅଛନ୍ତି ଶରଧାବାଲିରେ ଏବଂ ସିଂହଦ୍ୱାର ଯେମିତି ଥିଲେ, ସେମିତି ନାକଚଣା ଦ୍ୱାର ସମ୍ମୁଖରେ ରଥତ୍ରୟ ଏକ ସରଳ ରେଖାରେ ଦଣ୍ଡାୟମାନ ହେବେ। ସାଧାରଣତଃ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ଦେଖିବେ, କାରଣ ଇଏ ଏକ କଷ୍ଟସାଧ୍ୟ। ରଥକୁ ବୁଲେଇବା, ଆଗେ ମାଟି ରାସ୍ତା ଥିଲା, ଶରଧା ବାଲି ଥିଲା, ଦୁଇ ପାର୍ଶ୍ୱରେ ବାଲିର ମାଟିର ସ୍ଥାନ ରହିଥିଲା ଏବଂ ମୁଖ୍ୟ ରାସ୍ତା ମଧ୍ୟ ବାଲି ଥିଲା। ଏବେ ସବୁ ପିଚୁ ହେଇଛି। ରଥ ଟଣା ଦକ୍ଷିଣ ମୋଡ଼ ଯେତେବେଳେ କରାଯାଏ, ବାଲିର ମାଟିର ଆବଶ୍ୟକତା ହୋଇଥାଏ। ସେ ବାଲି ମାଟି ହିଁ ବା ବିଶେଷ ଭାବରେ ବାଲି, ବାଲିର ସହାୟତାରେ ରଥ ସୁଚାରୁ ରୂପେ ଦକ୍ଷିଣ ମୋଡ଼ କରିବା ପାଇଁ ସରଳ ହେଇଥାଏ, ସହଜ ହୋଇଥାଏ। ଅଦ୍ୟାବଧି ଶରଧା ବାଲି ପିଚୁ ହେଲେ ମଧ୍ୟ ସ୍ମାରକୀ ସ୍ୱରୂପ ଶରଧା ବାଲି ତ ଖଣ୍ଡିଏ ରହିଛି ନାକଚଣା ଦ୍ୱାର ସମ୍ମୁଖରେ। ତା ଛଡ଼ା ଯେଉଁ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରଶାସନିକ ସ୍ତର ତରଫରୁ ଆମର ବାଲି ଟ୍ରକରେ ଆସି ରୋଡ଼ ଉପରେ ପଡ଼ିଥାଏ, ଯଦ୍ୱାରା ଟିକେ ସୁବିଧା ହୁଏ ରଥ ଟାଣିବା ପାଇଁ। ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥାଏ, କିନ୍ତୁ କେତେକ ବର୍ଷ ଦେଖିବେ ଏକ ଦିନରେ ଦକ୍ଷିଣ ମୋଡ଼ ଗୋଟିଏ ଦିନରେ ହେବାର ପ୍ରମାଣ ମଧ୍ୟ ରହିଛି। କେତେ ବର୍ଷ ଧରି ରଥ ମୋଡ଼ରେ ଅଂଶଗ୍ରହଣ କରୁଥିବା ସମସ୍ତ ସରକାରୀ ପୋଲିସ କର୍ମଚାରୀମାନଙ୍କ ନିମନ୍ତେ ଶ୍ରୀମନ୍ଦିର ତରଫରୁ, ପ୍ରଶାସନ ତରଫରୁ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଦକ୍ଷିଣ ମୋଡ଼ ସମୟରେ ରଥ ଉପରେ ଘଣ୍ଟୁଆମାନେ ଘଣ୍ଟ ବଜେଇବା ସହିତ ଡାହୁକ ରଥ ଉପରେ ଠିଆ ହୋଇ ରଥ ଗୀତ ବୋଲିଥାନ୍ତି। ରଥ ଗୀତ ଡାହୁକ ବୋଲି, ଆଉ ଡାହୁକ କଥା କୁହାଯାଉନି କି ଡାହୁକ ବୋଲି କୁହାଯାଉନି। ଡାହୁକ ଗୀତ ସ୍ୱତନ୍ତ୍ର ଭାବରେ ଆମୋଦ ପ୍ରମୋଦ ଆନନ୍ଦ ପ୍ରଦାନ କରିବା ପାଇଁ ମଜା ମଜା କଥା କହି ସେ ତାଙ୍କର ଟାଣୁଥିବା ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତେବେ ଦେଖିବେ ଯେଉଁ ଦକ୍ଷିଣ ମୋଡ଼ ସମୟରେ ଭୋଇ ଓ ମହାରଣା ମାନେ ରଥ ଟଣାରେ ସାହାଯ୍ୟ କରିଥାନ୍ତି। କାହିଁକି ନା ଦେଖିବେ 1985-86 ମସିହା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପାର୍ଶ୍ୱରେ ଗଡ଼ଣିଆ ନିମ୍ନ ଥିଲା, ପାଣି ବି ଜମୁଥିଲା। ପ୍ରାୟ 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ଜଳ ଉଭୟ ପାର୍ଶ୍ୱରେ ଜମି ରହୁଥିଲା। କଦମ୍ବ ଫୁଲ ମଧ୍ୟ, ପଦ୍ମ ଫୁଲ ମଧ୍ୟ ଫୁଟିବାର ଦୃଶ୍ୟ ସ୍ଥାନୀୟ ବାସିନ୍ଦାମାନେ ଦେଖିଛନ୍ତି। ସେ କ୍ଷେତ୍ରରେ ବି ରଥ ଦକ୍ଷିଣ ମୋଡ଼ ହେଉଥିଲା, ପାଣି ଭିତରେ ବି ରଥ ଟାଣୁଥିଲେ ବା ଦକ୍ଷିଣ ମୋଡ଼ କରୁଥିଲେ। ତେଣୁ ସେତେବେଳେ ରଥର ଦକ୍ଷିଣ ମୋଡ଼ ବହୁ କଷ୍ଟରେ କରାଯାଉଥିଲା, କିନ୍ତୁ କରାଯାଉଥିଲା। ବର୍ତ୍ତମାନ ତ ତାହା ଆଉ ନାହିଁ। ଅନେକ ପିଚୁ ରାସ୍ତା ସରଳ ହେଇଯାଇଛି, ସହଜ ହେଇଯାଇଛି। ତଥାପି ନିଶ୍ଚିତ ଭାବରେ ଯେଉଁ ରୋଡ଼ ଉପରେ ବାଲିରେ ପୋତା ଯାଇ ରାସ୍ତା ସହିତ ସମତୁଲ କରାଯାଏ, ଯାହାଫଳରେ କି ଗତ କିଛି ବର୍ଷ ଧରି ରଥ ଟଣାରେ କୌଣସି ବିଶେଷ ଅସୁବିଧା ସୃଷ୍ଟି ହେଉନି ବାଲି ପଡ଼ିବାର। ଏ ବାଲିର ଆବଶ୍ୟକତା ରଥ ଦକ୍ଷିଣ ମୋଡ଼ ସମୟରେ ହୋଇଥାଏ। ତେଣୁ ରାଜ୍ୟ ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ପାଖରେ ଯେଉଁ ରୋଡ଼ ରହିଛି ବାଲିର ପଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଆମେ ଯେତେବେଳେ କହୁଛେ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ମୋଡ଼ର ପ୍ରଥା ପରମ୍ପରା, କାହିଁକି ମହାପ୍ରଭୁ ତ ସିଂହଦ୍ୱାର ସମ୍ମୁଖରେ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରଥତ୍ରୟ ରହିଛନ୍ତି, ମହାପ୍ରଭୁ ତ ପହଣ୍ଡି ହୋଇ ଆସିକି ଏଠି ବସିଥାନ୍ତେ ରଥ ଉପରେ। ରଥକୁ ପୁନଶ୍ଚ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବାର ୟାର ଅର୍ଥ କ'ଣ ରହିଥାଏ? କାରଣ ସବୁକିଛି ମହାପ୍ରଭୁ ଯେଉଁ ଯାତ୍ରା କ'ଣ କରିବା ଆରମ୍ଭ ହେଲା ମା ସୁଭଦ୍ରାଙ୍କର ରଥ ଟଣା, ଦେଖୁଛନ୍ତି କିଭଳି ଭାବରେ ପ୍ରଥମେ ରଥ ଟଣା ଯେତେବେଳେ ଆରମ୍ଭ କରିଛନ୍ତି, ମା ସୁଭଦ୍ରା ସେଇ ଶରଧା ବାଲିର ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ରଥ ଚକା କିଭଳି ଭାବରେ କ୍ଷିପ୍ର ଗତିରେ, ତୀବ୍ର ଗତିରେ ଟାଣୁଛନ୍ତି ସେଇ ଆରକ୍ଷୀ ବାହିନୀ, ପୋଲିସ ବାହିନୀ ଏବଂ ଅନେକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହାୟତାରେ ରଥ ଶରଧା ବାଲିରେ ଯେଉଁ ରଥ ଦାଣ୍ଡ ରହିଛି, ସୁଭଦ୍ରାଙ୍କର ରଥ ଟଣା ଆରମ୍ଭ ହୋଇ ସଳଖ ଭାବରେ ଗତି କରୁଛି। ଦକ୍ଷିଣ ବଡ଼ ଯେତେବେଳେ ହୁଏ ମଧ୍ୟ ରଥକୁ ତାର ଭାରସାମ୍ୟ ରକ୍ଷା କରିବା ପାଇଁ ମଧ୍ୟ ନିୟନ୍ତ୍ରଣ କରାଯାଏ। ସୁଚାରୁ ରୂପେ ଜଣେ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମକର୍ତ୍ତା, ଜେଟିପି ଯାହାକୁ କହନ୍ତି, ଲାଲି ରଙ୍ଗର ପତାକାଟେ ଧରି ସେ ସଂକେତ ପ୍ରଦାନ କରିବେ। ଯେଉଁ ଦିଗକୁ ନ ଯିବା କଥା, ସେ ପତାକା ସେ ଦିଗକୁ ଦେଖିବେ, ଏ ଦିଗକୁ ଟାଣ ନାହିଁ, ତାର ବିପରୀତ ଦିଗକୁ ଟାଣ, ଏହା ବୋଲି ରଥ ଉପରେ ରହି ସଂକେତ ପ୍ରଦାନ କରିଥାନ୍ତି। ଦକ୍ଷିଣ ମୋଡ଼ରେ ମଧ୍ୟ ପ୍ରଭୁଙ୍କର ରଥକୁ ଦର୍ଶନ କରିବା ପାଇଁ ଉଭୟ ପାର୍ଶ୍ୱରେ ବର୍ଷା ବୃଷ୍ଟି ହେଲେ ମଧ୍ୟ ଛତାକୁ ଧରି ପ୍ରଭୁଙ୍କର ରଥ ଟଣା ଦେଖିବେ, ପ୍ରଭୁ ଥାଆନ୍ତୁ କି ନଥାନ୍ତୁ। ରଥ ପଛୁଆ ରଥର ମୁଖ ଦେଖୁଛନ୍ତି, ସାରଥୀର ମୁଖ କେଉଁ ଦିଗକୁ ଅଛନ୍ତି ଏବଂ ସୁନ୍ଦର ଭାବରେ ଆରକ୍ଷୀ ବାହିନୀ ତାଙ୍କର ଦଉଡ଼ି ପରିବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଟଣା ଏଭଳି ଭାବରେ ତାଙ୍କର କରନ୍ତି, ଯେଉଁ ଦିଗକୁ ରଥ ମାଡ଼ି ଯାଉଥାଏ ତାର ଅପରପକ୍ଷକୁ ରଥ ମଝିକୁ ଆଣିବା ପାଇଁ ସେ ଦଉଡ଼ିକୁ ପରିବର୍ତ୍ତନ କରିଥାନ୍ତି, ଟଣା ପରିବର୍ତ୍ତନ କରିଥାନ୍ତି। ତେଣୁ ଏସବୁ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଭାବରେ କର୍ମଚାରୀ ନିୟୋଜିତ ରହିଛନ୍ତି। ମହାରଣା ସେବକ ରହିଛନ୍ତି, ଭୋଇ ସେବକ ରହିଛନ୍ତି, ରଥ ଅମୀନ ଥିବେ। କାରଣ କେଉଁ ଦିଗକୁ ରଥ ଗତି କରିବ ତାହାର ନିରୀକ୍ଷଣ କରିବା ଏମାନେ ଜାଣିଯାଆନ୍ତି। ଚକାକୁ ଦେଖିକି ଗତି କୁଆଡ଼େ ରଥର ହେବ ଭୋଇ ସେବକ ଜାଣିଯିବେ। ତେଣୁ ରଥ ଦିନ ରଥ ଚାଲିଲା ବେଳେ, ବାହୁଡ଼ା ଦିନ ରଥ ଚାଲିଲା ବେଳେ, ଦକ୍ଷିଣୀ ମୋଡ଼ ରଥ ଚାଲିଲା ବେଳେ, ଯେତେବେଳେ ରଥ ଗଡ଼ିବ, ଚକା ଗଡ଼ିବ, ଚକା ପାଖରେ ଭୋଇ ସେବକମାନେ ଉପସ୍ଥିତ ଥାଆନ୍ତି। ସେଇମାନେ ହିଁ ଚକା ତଳେ ତାଙ୍କର ଯେଉଁ ମୋଡ଼ ଦିଆଯାଏ, ଗୋଟେ ପଟା କାଠ ଗରିଣ୍ଡା ଗୋଟେ ପକେଇ ଦିଆଯାଏ। ରଥ ଯଦି କେଉଁ ପଟକୁ ଡାହାଣ ପଟକୁ ମାଡ଼ି ଚାଲୁଥିବ, ରଥ ବାମ ପଟକୁ ଆସିବା ଦରକାର, ସେ ଏଭଳି ଚକା ପାଖରେ କେଉଁ ପଟେ ଦେଲେ ମୋଡ଼ ନବ, ଭୋଇ ସେବକଙ୍କୁ ତାହା ସୁଚାରୁ ରୂପେ ଜଣାଥାଏ। ତେଣୁ ଭୋଇ ସେବକମାନେ ରଥ ଚକା ତଳେ ରହିଥାନ୍ତି। ଚକାର ଗତିକୁ ଦେଖି ସେ ଜାଣିଯାଆନ୍ତି ରଥ କେଉଁ ଦିଗକୁ ମାଡ଼ିଯିବ। ତା ପୂର୍ବରୁ ସେ ସତର୍କ ହେଇ ରଥରେ ମୋଡ଼ ଦେଇ ଦେଇଥାନ୍ତି। ଏସବୁ ରଥ ଟାଣିବା, ରଥ ନିୟନ୍ତ୍ରଣ କରିବା, ରଥ ଯାତ୍ରାର ଯେଉଁ ପ୍ରମୁଖ ଅନୁଭବ ଥାଏ, ଅଭିଜ୍ଞତା ଥାଏ ପ୍ରତ୍ୟେକ ସେବକଙ୍କର, ମହାରଣା ସେବକଙ୍କର, ବିଶ୍ୱକର୍ମା ସେବକଙ୍କର ଅଭିଜ୍ଞତା, ଭୋଇ ସେବକଙ୍କର ଅଭିଜ୍ଞତା, ରୂପକାର ସେବକଙ୍କର ଅଭିଜ୍ଞତା। କିନ୍ତୁ ରଥ ଯେତେବେଳେ ଚକା ଗଡ଼ିଯାଏ, ସେଠି ଭୋଇ ସେବକଙ୍କର ଆବଶ୍ୟକତା ରହିଥାଏ ରଥକୁ ସଠିକ ମାର୍ଗରେ ଗଡ଼େଇବା ପାଇଁ। ଚକା ପାଖରେ ସେ ରହିଥାନ୍ତି। ଅନେକ ସେବକ, ଭୋଇ ସେବକ ଚକା ପାଖରେ ସେ ଜଗିକି ଥାଆନ୍ତି। ରଥ ଗଡ଼ିବା ସହିତ ସେ ତାଙ୍କର ଚାଲୁଥାନ୍ତି। ଏଭଳି ଅଭ୍ୟସ୍ତ ସିଏ ଅଛନ୍ତି। ଚକା ଗଡ଼ୁଥିବ, ଚକା ପାଖରେ ରହି ସେ ଗତି କରୁଥିବେ। କିଛି ଅସୁବିଧା, କୌଣସି ପ୍ରକାର ସମସ୍ୟାରେ ସେ ପକେଇ ନାହାନ୍ତି ମହାପ୍ରଭୁଙ୍କୁ। ତାଙ୍କୁ ମହାପ୍ରଭୁଙ୍କ ପ୍ରତି ମତ ବିଶ୍ୱାସ ତାଙ୍କର ରହିଛି। ତେବେ ପ୍ରଭୁଙ୍କର ସୁଭଦ୍ରାଙ୍କର ଦର୍ପଦଳନ ରଥ ବର୍ତ୍ତମାନ ମଝି ଦାଣ୍ଡରେ ଅଟକି ରହିଲେ। ଏଇଭଳି ଭାବରେ ରଥ ରହି ରହିକି ଟଣା ଯାଇଥାଏ। କାରଣ କିଛି ବାଟ ଯିବ, ଶରଧା ବାଲିରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ରଥକୁ ପ୍ରାୟତଃ ବଡ଼ଶଙ୍ଖ ଯଦିଓ ନୁହଁ, ବଡ଼ଶଙ୍ଖର ଟିକେ ପୂର୍ବରୁ ରଥକୁ ନିଆଯାଇଥାଏ, ଏତେ ଦୂରକୁ ନିଆଯାଇଥାଏ। ସ୍ୱତନ୍ତ୍ର ତାଙ୍କର କୌଶଳ ପ୍ରକ୍ରିୟା ଅଛି। ଯେଉଁମାନେ ରଥ ବୁଲାନ୍ତି ସେ ତାଙ୍କୁ ଜଣାଅଛି ରଥ କେଉଁଠା ଯାଏ ନେଲେ, କେଉଁ ପର୍ଯ୍ୟନ୍ତ ନେଲେ ଦକ୍ଷିଣ ନାକଚଣା ଦ୍ୱାରରେ ସଠିକ ଭାବେ ରଥ ଲାଗିପାରିବ। ଯେମିତି ଚାପ ଡଙ୍ଗାକୁ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ, ନାଉରିଆ ସେବକ ରହିଥାନ୍ତି, ସ୍ୱତନ୍ତ୍ର ଭାବେ ଡଙ୍ଗା ଚାଳନା କରନ୍ତି। କେଉଁ ପଟକୁ କାତ ମାରିବେ କି କେଉଁ ପଟକୁ ଡଙ୍ଗା ଯିବ ସେ ତାକୁ ଜାଣିଯାଆନ୍ତି, ସେଇଭଳି ଠିକ୍ ଭାବେ ନିୟନ୍ତ୍ରଣ କରନ୍ତି। ବର୍ତ୍ତମାନ ସୁଭଦ୍ରାଙ୍କର ରଥ ପୁନର୍ବାର ରଥ ଚକା ଗଡ଼ୁଛି। ସେଇ ଘର ଘର ଶବ୍ଦ, ଯେଉଁ ଘର ଘର ଶବ୍ଦ ରଥରେ ଆପଣ ପାଇଥାନ୍ତି, ଚକାର ଶବ୍ଦ ଏକ ଥାଏ। ସେ ଚକା ଶବ୍ଦ ଯେତେବେଳେ ଶୁଣିବେ, ସେ ଚକାର ଶବ୍ଦରେ ଆପଣଙ୍କର ପାପ ମଧ୍ୟ ବିନାଶ ଯାଇଥାଏ। ତେଣୁ ରଥର 42 ଚକର ଶବ୍ଦ ଶୁଣିବା ଆବଶ୍ୟକତା ରହିଥାଏ। ଜଗନ୍ନାଥଙ୍କର 16 ଚକ, ପ୍ରଭୁ ତାଳଧ୍ୱଜ ରଥଙ୍କର ବଳଭଦ୍ରଙ୍କର 14, ମା ସୁଭଦ୍ରାଙ୍କର 12 ଚକ। ଏଇଭଳି 42 ଚକର ନିନାଦିତ ଶବ୍ଦ ଯେତେବେଳେ ଗୁଣ୍ଡିଚା ଦିନ 42, ବାହୁଡ଼ା ଦିନ 42, 84 ଥର ଯେତେବେଳେ ଆପଣ ଶୁଣନ୍ତି, 84 ଲକ୍ଷ ଜନ୍ମରୁ ଆପଣ ମୁକ୍ତି ପାଆନ୍ତି। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତମାନେ ରଖିଥାନ୍ତି। ତେଣୁ ମହାପ୍ରଭୁଙ୍କ ସମ୍ପର୍କରେ, ତାଙ୍କର ଯାତ୍ରା ସମ୍ପର୍କରେ, ତାଙ୍କର ନବଦିନାତ୍ମକ ଯାତ୍ରା ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ଥିଲେ ମଧ୍ୟ ପ୍ରତ୍ୟେକ ଦିନର ନୀତି ମଧ୍ୟ ବର୍ଣ୍ଣିତ ରହିଛି। କେମିତି କ'ଣ କରିବେ ସିଏ ମହାପ୍ରଭୁ ନୀତିକି ସମ୍ପନ୍ନ କରିବେ, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ହୋଇ ରହିଛନ୍ତି। ତେଣୁ ସେଇ ଗୁଣ୍ଡିଚା ମନ୍ଦିରର ରହଣି ସମୟରେ ବା ଯାତ୍ରାର, ଶ୍ରୀଗୁଣ୍ଡିଚା ଯାତ୍ରାର ଗୋଟିଏ ଗୋଟିଏ ଅଙ୍ଗ, ଗୋଟିଏ ଗୋଟିଏ ଦିବସର ମହତ୍ଵ ସରି ସରି ଆସୁଛି। ପ୍ରଥମେ ନବଦିନାତ୍ମକ ଯାତ୍ରାର ହେରା ପଞ୍ଚମୀର ଦିବସ ଗତକାଲି ସମ୍ପନ୍ନ ହୋଇଅଛି। ଆଜି ଦକ୍ଷିଣ ମୋଡ଼ର ଯାତ୍ରା, ଇଏ ଏକ ଦିବସ ଦକ୍ଷିଣୀ ମୋଡ଼। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଆଉ ଗୋଟେ ମହାପ୍ରଭୁଙ୍କର ଗୁରୁତ୍ୱପୂର୍ଣ୍ଣ ଦିବସ, 3 ଦିନ ବ୍ୟାପୀ ରାସର ପ୍ରାବୃତ ରାସ। ତେଣୁ ମହାପ୍ରଭୁଙ୍କର କହିବାକୁ ଗଲେ ଧୀରେ ଧୀରେ ତାଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ମହୋତ୍ସବ, ଗୁଣ୍ଡିଚା ମହୋତ୍ସବର ଗୋଟିଏ ପରେ ଗୋଟିଏ ଦିନ ଅତିକ୍ରମ କରୁଛି, ଗୋଟିଏ ପରେ ଗୋଟିଏ ପର୍ବକୁ ମଧ୍ୟ ମହାପ୍ରଭୁ ସମ୍ପନ୍ନ କରୁଛନ୍ତି। ଶେଷ ଦିନ ଯେତେବେଳେ ସମସ୍ତ ନୀତି ସରିଯିବ, ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପରେ ମହାପ୍ରଭୁ ତାପରେ ବାହୁଡ଼ା ଯାତ୍ରା ସିଏ କରିଥାନ୍ତି। ଆଉ ମହାପ୍ରଭୁ ଆଡ଼ପ ମଣ୍ଡପରେ ନ ରହି ନିର୍ଦ୍ଦେଶ ଦେଇଥାନ୍ତି ସମସ୍ତ ସମ୍ପୃକ୍ତ ସେବକମାନଙ୍କୁ, ନେଇ ଚାଲ ପୁନଶ୍ଚ କର୍ମ କ୍ଷେତ୍ରକୁ। ମହାପ୍ରଭୁ ଯେଉଁଠି କର୍ମସ୍ଥାନ, ଜନ୍ମସ୍ଥାନରୁ ପଳାନ୍ତି, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀ ଆସିଥାନ୍ତି, କଥା ତ ଦେଇଥିବେ ଯିବାକୁ, କିନ୍ତୁ ମାଙ୍କୁ କଥା ଦେଇଥିବା ଦିନ ବା ଦିବସ ଦିନ ମହାପ୍ରଭୁ ଯାଇପାରନ୍ତି ନାହିଁ। ଦେଖିବେ ଧୀରେ ଧୀରେ ପୁନଶ୍ଚ ମାଙ୍କର ଆହୁରି ରାଗ ବଢ଼ିଥାଏ। ପୁଣି ଲକ୍ଷ୍ମୀ ନାରାୟଣ ଭେଟ ହେବ, ଦ୍ୱାର ବନ୍ଦ ହେବ, ମହାପ୍ରଭୁଙ୍କର କଳି ହେବ, ଏସବୁ କେତେ ଅନ୍ୟାନ୍ୟ ନୀତି ସବୁ ଆଗକୁ ଅଛି। ଆପଣ ଜୟ ଜଗନ୍ନାଥ ଟିଭିରେ ସବୁ ଦେଖିବେ ସମ୍ପୂର୍ଣ୍ଣ ରୂପେ ସିଧାସଳଖ, ମଝିରେ କୌଣସି ମାନେ ବିଶୃଙ୍ଖଳା ନାହିଁ, ବିରକ୍ତି ନାହିଁ କି ବିରତି ନାହିଁ। ସିଧାସଳଖ ଯାହା ଗୋଟିଏ ଲୟ, ଗୋଟିଏ ମନରେ ପ୍ରଭୁଙ୍କର ସମସ୍ତ ଯେଉଁ ଦୃଶ୍ୟଠୁ ଆରମ୍ଭ କରି ତଥ୍ୟ ପର୍ଯ୍ୟନ୍ତ ଆପଣ ପାଇବେ। ତେବେ ଯେଉଁ ପ୍ରଭୁଙ୍କୁ ନେଇ ରଥ ଆସିଥିଲେ, ଆଜି ସେଇ ରଥ ପ୍ରଭୁ ଆଡ଼ପ ମଣ୍ଡପରେ ଥିଲେ ମଧ୍ୟ ରଥ ଟଣା କରାଯାଇ ଦକ୍ଷିଣୀ ମୋଡ଼ କରାଯାଉଅଛନ୍ତି। ଏଇ ଗୁଣ୍ଡିଚା ମଣ୍ଡପରେ ଦାରୁ ବ୍ରହ୍ମଙ୍କର ଅବସ୍ଥାନ ଓ ଦର୍ଶନ ବିଧି ଗୋଟେ ସ୍ୱତନ୍ତ୍ର ଭାବରେ ରହିଥାଏ। ଏଇ ନବଦିନାତ୍ମକ ଯାତ୍ରାର ଗୋଟେ ବିଧାନ ସିଏ ମଧ୍ୟ ରହିଛି, ବିଧି ସେଇ ଅନୁସାରେ ଦର୍ଶନ କରିବେ। ଶାସ୍ତ୍ରରେ ବିଭିନ୍ନ ବର୍ଣ୍ଣିତ ରହିଛି। ଆପଣ ଦେଖି ବିଶେଷ ଭାବରେ ତ ଆମେ ସ୍କନ୍ଦ ପୁରାଣ କଥା ଦେଖିବା। ଅଷ୍ଟାଦଶ ପୁରାଣ ମଧ୍ୟରୁ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡ ପ୍ରଭୁଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯଦି ସ୍କନ୍ଦ ପୁରାଣରେ ଦେଖିବେ, ଗୁଣ୍ଡିଚା ମନ୍ଦିର ଠାରେ ରଥ ଗୁଡ଼ିକ ଯେତେବେଳେ ପହଞ୍ଚିବେ, ଠାକୁରମାନଙ୍କୁ ଗୁଣ୍ଡିଚା ମଣ୍ଡପରେ ବିଜେ କରାଇଦେବେ। ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଆନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବର ଯେଉଁ ମହାପ୍ରଭୁଙ୍କର ନୃସିଂହ କ୍ଷେତ୍ରରେ ରହିଅଛି, ଇନ୍ଦ୍ରଦ୍ୟୁମ୍ନ ସରୋବର, ତା କୂଳରେ ଭଗବାନ 7 ଦିନ ରହନ୍ତି। ଏକ ସପ୍ତାହ ଗୁଣ୍ଡିଚା ମଣ୍ଡପରେ ରହିବାର ବିଧି ଥିଲେ ମଧ୍ୟ ଗୁଣ୍ଡିଚା ବିଜେ ହୋଇପାରିଲେ ତାହା ସମ୍ଭବପର ହୁଏ। କାହିଁକି ଆପଣ ଦେଖିବେ ଗୁଣ୍ଡିଚା ମଣ୍ଡପରେ ରହିବାର ବିଧି 7 ଦିନ, ଯାତାୟାତର ଦ୍ୱୟରେ ମଧ୍ୟ ସପ୍ତାହେ ଆଡ଼ପ ମଣ୍ଡପେ। ମହାପ୍ରଭୁ ସପ୍ତାହେ ବ୍ୟାପୀ ଆଡ଼ପ ମଣ୍ଡପରେ ରହିବେ। ଦେଖେ, ଯେତେବେଳେ ଦେଖିବେ ଯେତେ ଦିନ ଅଧିକ ବିଳମ୍ବ ଘଟେ ତା ସେଇ ସପ୍ତାହରୁ ହିଁ ବାଦ ପଡ଼ିଥାଏ। 7 ଦିନ ଧର ମହାପ୍ରଭୁ ଆଡ଼ପ ମଣ୍ଡପରେ ରହିବାର ବିଧାନ ରହିଛି, ବିଧି ରହିଛି। ରଥ ପହଞ୍ଚିଲା ନାହିଁ ଚଳିତ ବର୍ଷ, ଗୋଟେ ଦିନ ମହାପ୍ରଭୁ ରଥରେ ରହିଲେ। ତେଣୁ 7 ଦିନରୁ ଗୋଟିଏ ଦିନ ମହାପ୍ରଭୁଙ୍କର ରଥରେ ଗଲା, ଆଡ଼ପ ମଣ୍ଡପରେ 6 ଦିନ ରହିବେ, ଆଉ 7 ଦିନ ରହିବେନି। 7 ଦିନ ରହିଲେ ତାଙ୍କର ହିସାବ, ଯାତ୍ରାର ହିସାବ ବିଧାନ ଭୁଲ ହେଇଯିବ। ତେଣୁ ଯାହା ପରମ୍ପରା ଅନୁଯାୟୀ ପାଳନ କରାଯାଏ, ବିଧାନ ବିଧି ଅନୁଯାୟୀ ଏ ଯାତ୍ରା ମହାପ୍ରଭୁ ପାଳନ କରନ୍ତି। ଗୋଟିଏ ଦିନ ଅଧିକା ନାହିଁ କି ଗୋଟିଏ ଦିନ କମ ନାହିଁ। ନବଦିନାତ୍ମକ ଯାତ୍ରା ନବଦିନରେ ହିଁ ସମ୍ପନ୍ନ ସିଏ କରିବେ। ତେଣୁ ଠାକୁରମାନେ ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ବିଜେ ହେଇଯାଆନ୍ତି, ପ୍ରତିଦିନ ନିଜ ନିଜ ଧ୍ୱଜସ୍ଥିତ ଯେଉଁ ତିନି ମୂର୍ତ୍ତିଙ୍କ ନାନା ପ୍ରକାର ଉପଚାର ଦ୍ରବ୍ୟ ରହିଛି, ସେସବୁ ମଧ୍ୟ ସମ୍ପାଦିତ ହୋଇଥାଏ। ପ୍ରତିଦିନ ଦେଖିବେ ଭୀଷଣ ଭୂତ ପ୍ରେତାଦି ଆକସ୍ମିକ ଦୁର୍ଘଟଣା ଦ୍ୱାରା ଯେପରି ରଥର କୌଣସି କ୍ଷତି ନ ହୁଏ, ରଥ ଯେଭଳି କ୍ଷତି ନ ହୁଏ ସେଥିପାଇଁ ମଧ୍ୟ ସୁରକ୍ଷା, ରଥର ସୁରକ୍ଷା ମଧ୍ୟ ଦିଆଯାଇଥାଏ। ସେ ରଥ ସୁରକ୍ଷା ଭିତରେ ଦେଖିବେ ଦିଗପାଳ ପାୟାସନ୍ନ ଯଥାବିଧି ବଳିଦ ଦିଆଯାଇଥାଏ। ରଥ ଉପରେ ଯେପରି କୌଣସି ପଶୁ କିମ୍ବା ଅଶୁଭ ପକ୍ଷୀ ନ ବସେ କି ନ ଚଢ଼େ, ତାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ରହିଛି ଗୁଣ୍ଡିଚା ଘରେ, କୌଣସି ପକ୍ଷୀ, କୌଣସି ପଶୁ ମଧ୍ୟ ଅଶୁଭ ପକ୍ଷୀ ନ ଚଢ଼ିବ ସେଥିପ୍ରତି ଧ୍ୟାନ ଦିଆଯାଏ। ରଥ ଟଣା ଦେଖୁଛନ୍ତି ବର୍ତ୍ତମାନ କେଉଁ ପଟକୁ ରଥ ଟଣା ଯାଉଛି? ଗୁଣ୍ଡିଚା ମନ୍ଦିର ଆଡ଼କୁ ରଥ ଟଣା ଯାଉଛନ୍ତି। ଘଣ୍ଟୁଆ ସେବକମାନେ ରଥର ସମ୍ମୁଖ ଭାଗରେ ଅଛନ୍ତି। ଏଇଭଳି ଭାବରେ ଆଗ ପଛ କରି ରଥ ଦକ୍ଷିଣ ମୋଡ଼ ହୋଇଥାଏ। ନହେଲେ ଦେଖିବେ ରଥ ଦକ୍ଷିଣ ମୋଡ଼ ହେଇପାରିବ ନାହିଁ। ତେଣୁ ଦକ୍ଷିଣ ମୋଡ଼ ଯେତେବେଳେ ଆପଣ ଦେଖୁଛନ୍ତି, ଏଇ ଦକ୍ଷିଣ ମୋଡ଼କୁ ଯେତେବେଳେ କରାଯାଉଅଛି, ରଥକୁ ଆଗ ପଛ କରାଯିବ। ଆଗ ପଛ କରାଗଲେ ହିଁ ସଠିକ ଭାବେ ନାକଚଣା ଦ୍ୱାର ନିକଟରେ ରଥତ୍ରୟ ପହଞ୍ଚିବ। ଯେଉଁ ରଥ କଥା କହୁଥିଲେ ଅଶୁଭ ପକ୍ଷୀ ନ ଚଢ଼ିବ ସେଥିପ୍ରତି ଧ୍ୟାନ ଦେବା କଥା, ତାର ବ୍ୟବସ୍ଥା କରାଯିବା କଥା। ହେରାପଞ୍ଚମୀ ଦିନ ଦକ୍ଷିଣ ମୂର୍ତ୍ତି ବୋଲି ମଧ୍ୟ କୁହାଯାଇଥାଏ। ଯିବା ଦିନ ଓ ଆସିବା ଦିନ ଯେଉଁ ଛାଡ଼ି ଠାକୁରମାନଙ୍କ ଗୁଣ୍ଡିଚା ମଣ୍ଡପରେ 7 ଦିନ ରହିବେ, ଏଇ ଦିନମାନଙ୍କରେ ଠାକୁରମାନଙ୍କର ଦଶ ଅବତାର ବେଶ ମଧ୍ୟ ହେବେ। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ବେଶ ଆପଣ ହେଉଛନ୍ତି ମହାପ୍ରଭୁଙ୍କର, ଗୁଣ୍ଡିଚା ବାଡ଼ିରେ ବଡ଼ ଦେଉଳର ଯାବତୀୟ ନୀତି ମଧ୍ୟ ବଢ଼ିବ, ମହାପ୍ରସାଦ ହେବ, ଆଡ଼ପ ଅବଢ଼ା ଯେଉଁ। ସେଇଭଳି ଭାବରେ ମହାବେଦୀରେ ଜଗନ୍ନାଥଙ୍କର ଅବସ୍ଥିତିକୁ ନେଇ ମହାବେଦୀ ଯୋଗ କୁହାଯାଏ। ଏହା ଅତି ପବିତ୍ର ସମୟ। ମଘା ନକ୍ଷତ୍ରଯୁକ୍ତ ଶୁକ୍ଳ ପଞ୍ଚମୀ ଦିନ ଶ୍ରାଦ୍ଧ କଲେ ପିତୃମାନେ ପରମ ସନ୍ତୋଷ ଲାଭ କରନ୍ତି। ଆଷାଢ଼ ଶୁକ୍ଳ ପଞ୍ଚମୀ, ମାଘ ନକ୍ଷତ୍ର, ଜଗନ୍ନାଥଙ୍କ ମହାବେଦୀ ସମାଗମ, ଏଇ ତିନି ମହାବେଦୀ ଯେଉଁ ରହିଛି ଯୋଗର ତ୍ରିପାଦ ସ୍ୱରୂପ। ରଥଯାତ୍ରାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ଏହାର ତିନୋଟି ଅଙ୍ଗ ମଧ୍ୟ ରହିଛି। ପ୍ରଥମ ଅଙ୍ଗ ପୂର୍ବଯାତ୍ରା, ଦ୍ୱିତୀୟ ଅଙ୍ଗ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ ବା ଆଡ଼ପରେ ଅବସ୍ଥାନ, ତୃତୀୟ ଅଙ୍ଗଟି ହେଉଛି ବାହୁଡ଼ା ଯାତ୍ରା। ଠାକୁରମାନେ ଗୁଣ୍ଡିଚା ମଣ୍ଡପରେ ଥିବା ସମୟରେ ବନଜାଗରଣ ବ୍ରତ ପାଳନ କଲେ ମହାପୁଣ୍ୟ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମିଳିଥାଏ। ଦୁଇଟି ଶୁଆର ଦୃଶ୍ୟ ଆପଣ ଦେଖୁଛନ୍ତି, ସୁପର୍ଣ୍ଣ ଏବଂ ଦ୍ୱାସୁପର୍ଣ୍ଣ। ଇଏ ଦର୍ପଦଳନ ଦେବୀ ଦଳନ ରଥର, ମା ସୁଭଦ୍ରାଙ୍କର ରଥର ଏ ଶୁଆ ଦୁଇଟି ବିପରୀତ ମୁଖ ବିମୁଖ ହୋଇ ରଥ ଅଗ୍ରଭାଗରେ କଳସ ନିକଟରେ ସେ ରହି ପ୍ରତ୍ୟେକ ଯାତ୍ରାରେ ସେ ତାଙ୍କର ଅନୁଭବ କରିଥାନ୍ତି, ପ୍ରଭୁଙ୍କ ସହିତ ଆସିଥାନ୍ତି ରଥ ଉପରେ। ରଥରେ 6ଟି ଶୁକ ଲାଗି ରହିଥାଏ। ଏଇ ଛଅଟି ସୁଖ ଯେତେବେଳେ ଲାଗି ରହୁଛି, ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଠାକୁରମାନେ ଯେତେବେଳେ ଗୁଣ୍ଡିଚା ମଣ୍ଡପରେ ଥିବେ, ଦେଖିବେ ବନଯାଗ ବ୍ରତ ପାଳନ କରାଯାଏ। ଶୁକ୍ଳ ଦ୍ୱିତୀୟା ଦିନ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୃସିଂହଠାରେ ସଂକଳ୍ପ ବ୍ରତ ଆରମ୍ଭ କରାଯାଇଥାଏ। ଏହାକୁ ମହାବେଦୀ ମହୋତ୍ସବ ବ୍ରତ ମଧ୍ୟ କୁହାଯାଏ। ଏହି ନବଦିନ ଆତ୍ମକୁ ଅଷ୍ଟମ ଦିବସରେ ଏହି ବ୍ରତ ଶେଷ ହୁଏ। କଥିତ ଅଛି ଯେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯାହା ଫଳ ମିଳେ, ଗୁଣ୍ଡିଚା ମଣ୍ଡପ ବା ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଏକ ଦିନ ଦର୍ଶନର ସେତିକି ଫଳ ମିଳିଥାଏ। ବହୁଳ ଭାବେ ପ୍ରଚାରିତ ଏକ ଶ୍ଲୋକ ମଧ୍ୟ ଦେଖାଯାଏ, ବର୍ଣ୍ଣିତ ଅଛି, ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣମ ଭବେ। ବିଶେଷ କରି ଦିନରେ ଦର୍ଶନ କରିବା ଅପେକ୍ଷା ରାତ୍ରିରେ ଦର୍ଶନ କଲେ ତାର 10 ଗୁଣ ଅଧିକ ପୁଣ୍ୟ ମିଳିଥାଏ। ତେଣୁ ବ୍ରତ ଚାରିଣୀମାନେ, ଯେଉଁମାନେ ବ୍ରତ ଧାରଣ କରିଥାନ୍ତି ମହାପ୍ରଭୁଙ୍କର ଇଏ ନବଦିନାତ୍ମକ ଯାତ୍ରାରେ, ସେଇ ବ୍ରତ ଧାରିଣୀମାନେ ବ୍ରତର ପାଳନର ପ୍ରଥମ ଦିନ, ଅର୍ଥାତ୍ ଗୁଣ୍ଡିଚା ଦିନ, ଅର୍ଦ୍ଧଶୋଷିଣୀ ବା ମାଉସୀ ମାଙ୍କୁ ଦର୍ଶନ କରି ଶରଧାବାଲିରେ ପ୍ରବେଶ ପାଇଁ ପ୍ରାର୍ଥନା କରାଯାଇଥାଏ। ଲୋକବିଶ୍ୱାସ ମଧ୍ୟ ରହିଛି, ଶରଧା ବାଲିରେ ପ୍ରବେଶ କରିବା ପୂର୍ବରୁ ଅର୍ଦ୍ଧଶୋଷିନୀ ମା, ମାଉସୀ ମା, ପ୍ରଭୁଙ୍କର ମାଉସୀ ଘର, ସେ ମାଙ୍କୁ ଦର୍ଶନ ପୂର୍ବକ ଶରଧା ବାଲିରେ ପ୍ରବେଶ କରିବାର ଅନୁମତି ଯେଉଁ ପ୍ରାର୍ଥନା କରାଯାଏ, ସେ ମଧ୍ୟ ବର୍ଣ୍ଣିତ ରହିଅଛନ୍ତି। ଲୋକବିଶ୍ୱାସରେ ନବମୀ ଦିନଟି ସାଧାରଣତଃ ସମସ୍ତେ ଜାଣିଛନ୍ତି ସନ୍ଧ୍ୟା ଦର୍ଶନ। ସେ ସନ୍ଧ୍ୟା ଦର୍ଶନ ଦିବସ ମଧ୍ୟ କାହିଁକି, ଏହି ଜୟ ଜଗନ୍ନାଥ ଟିଭିରେ ଆପଣ ନିଶ୍ଚିତ ଭାବରେ ଜାଣିବେ। ତେବେ ଦକ୍ଷିଣ ମୋଡ଼ର କ୍ରମରେ ଦେବୀ ସୁଭଦ୍ରାଙ୍କର ରଥ ଆଗ ପଛ କରାଯାଇ କେତେବେଳେ ଆଗକୁ ଟଣା ଯାଉଛି, କେତେବେଳେ ପଛକୁ ଟଣା ଯାଉଛି। ଯେତେବେଳେ ପଛକୁ ଟଣାଯିବ, ଅର୍ଥାତ୍ ଶରଦା ଗୁଣ୍ଡିଚା ମନ୍ଦିର ଆଡ଼କୁ ଟଣାଯିବ, ଘଣ୍ଟୁଆ ମାନେ ସମ୍ମୁଖ ଭାଗକୁ ଆସୁଛନ୍ତି। ରଥ ଯୋଉ ପଟକୁ ଟଣାଯିବ, ଘଣ୍ଟ ଡାହୁକ ସେଇପଟେ ରହିବେ। ତେଣୁ ଏ ବିଧି ପରମ୍ପରା ମଧ୍ୟ ରହିଛି। ଯୋଉ ପଟକୁ ରଥ ଟଣାଯାଏ, ସେଇପଟେ ରଥ ଘଣ୍ଟୁଆ ସହିତ ଡାହୁକ ସେବକ ସିଏ ରହିବେ ଏବଂ ରଥ ଦଉଡ଼ି ମଧ୍ୟ ଦୁଇ ପାର୍ଶ୍ୱରେ ବନ୍ଧା ଯାଇଛନ୍ତି। ପଛପଟେ ବନ୍ଧା ଯାଇଛନ୍ତି, ଆଗପଟେ ବନ୍ଧା ଯାଇଛନ୍ତି। କେତେବେଳେ କୋଉ ପଟକୁ ଟଣାଯିବ, ଆଗକୁ ଯିବ କେତେବେଳେ, ପଛକୁ ଯିବ କେତେବେଳେ, ରଥର ଗତିକୁ ଦେଖି ସିଏ ନିର୍ଦ୍ଧାରିତ କରିଥାନ୍ତି, ଯେଉଁମାନେ ରଥ ଦାୟିତ୍ୱରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦକ୍ଷିଣ ମୋଡ଼ର ରଥର ଦକ୍ଷିଣ ମୋଡ଼ର ଟଣା ଏକ ଆନନ୍ଦଦାୟକ, ଯେଉଁଭଳି ବାହୁଡ଼ା ଗୁଣ୍ଡିଚା ଯାତ୍ରାରେ ଆନନ୍ଦଦାୟକ ଦେଇଥାଏ ରଥ ଟଣା, ଆଜି ବି ମଧ୍ୟ ସେଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କର ଏ ଦକ୍ଷିଣ ମୋଡ଼ର ରଥ ଟଣାର ଦୃଶ୍ୟ। ସମସ୍ତେ ଠିଆ ହୋଇ, ଶରଧା ବାଲିର ଦୁଇ ପାର୍ଶ୍ୱରେ ଠିଆ ହୋଇ ପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ ଟଣାର ଦୃଶ୍ୟ ଦେଖିଥାନ୍ତି ଏବଂ ଏହା ଯେ ପର୍ଯ୍ୟନ୍ତ ବିଧାନ ରହିଛି, ସୂର୍ଯ୍ୟ ଅସ୍ତ ଯାଆନ୍ତି, ସନ୍ଧ୍ୟା ହୋଇଗଲେ ରଥ ଟଣା ବନ୍ଦ ହୁଏ। ତେଣିକି ରଥ ଯୋଉ ପଟକୁ ବା ଯୋଉ ଦିଗକୁ ମୁଖ କରି ଥାଉ, ଯୋଉ ଅବସ୍ଥାରେ ଥାଉ, ଅଧା ମୋଡ଼ା ହେଇକି ଥିଲେ ମଧ୍ୟ, ବୁଲିକି ଥିଲେ ମଧ୍ୟ ରଥ ସେଇଠାରେ ରହିଥାଏ। ତେଣୁ ଅତ୍ୟନ୍ତ ସତର୍କତାର ସହିତ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ଦକ୍ଷିଣ ମୋଡ଼ କରାଗଲା ବେଳେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ ରଥର ଚକା ଉପରେ। ଚକା ଯେପରି କ୍ଷତି ନ ହେଉ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଥାଏ ଏବଂ ରଥ କେଉଁ ପଟକୁ ମାଡ଼ି ନ ଯାଉ। ସନ୍ଧ୍ୟା ପର୍ଯ୍ୟନ୍ତ ରଥ ଟଣା ଦେଖିବେ। ସୂର୍ଯ୍ୟାସ୍ତ ଯେତେବେଳେ ଯାଏ, ଯେମିତି ରଥ ଟଣା ହୁଏ, ଅନ୍ଧାର ହେଇଗଲେ, ସନ୍ଧ୍ୟା ହେଇଗଲେ ରଥ ଟଣା ବନ୍ଦ ହୁଏ, ଦକ୍ଷିଣ ମୋଡ଼ର ମଧ୍ୟ ସେଇଆ। ଆପଣ ଆଜି ଦେଖିବେ, ଯେଉଁଠି ରଥ ଟଣା ଆରମ୍ଭ ହେଲା, ପ୍ରଥମେ ଦର୍ପଦଳନ ରଥ ଆସିଲେ, ତାପରେ ତାଳଧ୍ୱଜ ଆସିବେ, ତାପରେ ନନ୍ଦିଘୋଷ ଆସିବେ। ଏଇଭଳି ଭାବରେ ରଥତ୍ରୟ ନାକଚଣା ଦ୍ୱାର ନିକଟକୁ ଆସିବେ। ତାହା ମଧ୍ୟ ଆପଣ ସିଧାସଳଖ ଭାବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ରଥ ବର୍ତ୍ତମାନ ପଛୁଆ ଟଣା ଯାଉଛି, ଅର୍ଥାତ୍ ବଡ଼ଶଙ୍କ ପଟକୁ ରଥ ଟଣା ଯାଉଅଛି। କାହିଁକି ନା ସାରଥିର ମୁଖ ଯେଉଁ ପଟକୁ ଦେଖୁଛନ୍ତି ସେଇ ପଟକୁ ରଥର ମୁଖ ରହିଅଛି। ରଥ ଗଡ଼ୁଛି, ଯେଉଁ ଚକା ଗଡ଼ୁଛନ୍ତି ବଡ଼ଶଙ୍କ ଆଡ଼େ, ଅର୍ଥାତ୍ ଶ୍ରୀମନ୍ଦିର ପଟକୁ ଦକ୍ଷିଣ ଦିଗକୁ ରଥ ଟଣା ଯାଉଅଛନ୍ତି। ଯେତେବେଳେ ଦକ୍ଷିଣ ଦିଗକୁ ସମ୍ପୂର୍ଣ୍ଣ ରୂପେ ଟଣାଯିବ, ପୁନଶ୍ଚ ଯଦି ଦରକାର ପଡ଼େ ରଥକୁ ଉତ୍ତର ଦିଗକୁ ଟଣା ହେବ, ପୁନର୍ବାର ଉତ୍ତର ପଟୁ ଟଣାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସବୁବେଳେ ରଥକୁ ଏଇଭଳି ଭାବରେ ସେ ଆଗ ପଛ କରି ତାଙ୍କର ଟାଣିବାର ବ୍ୟବସ୍ଥା ସେ କରିଥାନ୍ତି। ଯେଉଁ ରଥ ଟଣା ଆପଣ ଦେଖୁଛନ୍ତି, ରଥର ଦକ୍ଷିଣ ମୋଡ଼ ଦ୍ୱାରା ବିଭୀଷଣ ପ୍ରଭୁଙ୍କୁ ଦର୍ଶନ କରିବାର ସଫଳ ହୁଅନ୍ତି। ଏ ଯେଉଁ କ୍ରମ ଦେଖୁଛେ, ବଳଭଦ୍ରଙ୍କର ତାଳଧ୍ୱଜ, ଶେଷରେ ଜଗନ୍ନାଥଙ୍କର ନନ୍ଦୀ ରଥ ଟଣାଯିବ। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଯେତେବେଳେ ରଖାଯାଏ, ଦକ୍ଷିଣ ମୋଡ଼ ସମୟରେ ରଥ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ବିଭୀଷଣ ଲଙ୍କାପୁରରେ ପ୍ରତୀକ୍ଷା କରିଥାନ୍ତି। ଏ ଦକ୍ଷିଣ ମୋଡ଼ ଦର୍ଶନ କରିବା ପାଇଁ ବିଭୀଷଣ ଅପେକ୍ଷା କରିଥାନ୍ତି, ଏ ମଧ୍ୟ ବର୍ଣ୍ଣନା ରହିଅଛି। ଲଙ୍କାପୁରରେ ପ୍ରତୀକ୍ଷା ବିଭୀଷଣ ରଥ ଦର୍ଶନ କରେ। ରଥର ଦକ୍ଷିଣ ମୋଡ଼ ଦ୍ୱାରା ବିଭୀଷଣ ପ୍ରଭୁଙ୍କୁ ଦର୍ଶନ କରିବାରେ ସଫଳ ହୁଏ। ବିଭୀଷଣଙ୍କ ଦର୍ଶନ କାଳରେ ଜଗନ୍ନାଥଙ୍କର ଦକ୍ଷିଣ ମୋଡ଼ ଦର୍ଶନ ଦ୍ୱାରା ଶ୍ରଦ୍ଧାଳୁ ଭକ୍ତ ଦର୍ଶକଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଠାକୁରମାନେ ରଥରେ ବସି ରୁନ୍ଧା ବଢ଼ିଲା ପରେ ଭଣ୍ଡାର ଘରଠାରୁ ମହାଜନମାନେ ମଦନମୋହନ ଓ ରାମକୃଷ୍ଣଙ୍କୁ ହାତରେ ନେଇ ରଥଯାତ୍ରା ଦିନ ରଥରେ ବସେଇଲା ପରି ବିଜେ କରାଇଥାନ୍ତି। ତେଣୁ ଏହାପରେ ରାଜା ବା ମୁଦିରଥ ଗୁଣ୍ଡିଚା ଦିନ ତିନି ରଥ ଛେରାପନା କରିବେ। ସେ ତ ଦେଖିଛନ୍ତି ଆପଣ, ରଥ ଚାର ଫିଟେ, ଘୋଡ଼ା ରୁନ୍ଧା ହୁଏ, ଏହାପରେ ଆରମ୍ଭ ହୁଏ ରଥଯାତ୍ରା। ସେଇଭଳି ଭାବରେ ବାହୁଡ଼ା ଯାତ୍ରା ହେବ। ଯେତେବେଳେ ବାହୁଡ଼ା ଯାତ୍ରାରେ ଘୋଡ଼ା ବନ୍ଧା ସାରି ରୁନ୍ଧା ସାରିଲା ପରେ ଏହାପରେ ବାହୁଡ଼ା ଯାତ୍ରା ହେବ। ଗୁଣ୍ଡିଚା ଘରେ ସପ୍ତମୀ ଅଷ୍ଟମୀ ତିଥିରେ ପୂଜା ଯେଉଁ ବସ୍ତ୍ର ପତନୀ ଏବଂ ବିଭିନ୍ନ ପ୍ରକାର ସୂତା ବସ୍ତ୍ରକୁ ପରିଧାନ କରି ମୁଦିରଥ ଦକ୍ଷିଣୀ ଶାଢ଼ୀ ଓ ଖଣ୍ଡୁଆ ନାଲିଆ ପାଟ ବସ୍ତ୍ର ଯେଉଁ ରହିଛି, ନାଲିଆ ଥାଟ ବସ୍ତ୍ର ଦିଅଙ୍କୁ ଲାଗି କରେଇବେ। ନବମୀ ଦିନ ଠାକୁରମାନଙ୍କୁ ସନ୍ଧ୍ୟାରେ ଦର୍ଶନ କରାଯାଏ, ଏ ପରମ୍ପରା ମଧ୍ୟ ରହିଛି। ସେଇ ସପ୍ତମୀ ଅଷ୍ଟମୀ ନବମୀ ଦିନଟି ତିନି ଦିନ ମହାପ୍ରଭୁଙ୍କର ଗୋଟେ ବିଶେଷ ଦିନ, ଆପଣମାନେ ଦର୍ଶନ କରିବେ। ଆଜିର ସେଇ ବିଶେଷ ଦିନ ହେଉଛି ଦକ୍ଷିଣ ମୋଡ଼। ହେରା ପଞ୍ଚମୀର ପରେ ଆଜି ଦକ୍ଷିଣ ମୋଡ଼ କରାଯାଉଅଛି। ଯେଉଁ ଦକ୍ଷିଣ ମୋଡ଼ର ଘଣ୍ଟ ଯେଉଁ ସେବକମାନେ ବଜାଉଛନ୍ତି, ଠାକୁର ନଥିଲେ ମଧ୍ୟ ଘଣ୍ଟ ସେବକ ତାଙ୍କର ଘଣ୍ଟ ଏବଂ ଡାହୁକ ଉପସ୍ଥିତି ରହିଥାନ୍ତି। ଚକା ଗଡ଼ିଲେ, ରଥ ଚକା ଯେତେବେଳେ ଗଡ଼ିବ ବା ରଥ ଚଳନ ହୁଏ, ସେତେବେଳେ ଘଣ୍ଟର ଶବ୍ଦ ଆବଶ୍ୟକତା ପଡ଼ିଥାଏ। ବିନା ଘଣ୍ଟରେ ରଥ ଟଣାଯାଏ ନାହିଁ। ତେଣୁ ଦକ୍ଷିଣ ମୋଡ଼ରେ ମହାପ୍ରଭୁଙ୍କର ଯେହେତୁ ରଥ ଗଡ଼ିବ, ତେଣୁ ଘଣ୍ଟ ସେବକ ଘଣ୍ଟୁଆ ଶବ୍ଦ ପ୍ରଦାନ କରିଥାନ୍ତି, ସେବା ପ୍ରଦାନ କରିଥାନ୍ତି। ଯଦି ଘଣ୍ଟ ନଥିବ ବା ଘଣ୍ଟୁଆ ସେବକ ନଥିବ, ରଥ ଟଣା ହେବ। ସେଇଭଳି ଭାବରେ ରଥ ଦିନ ବାହୁଡ଼ା ଦିନ ଯେ ପର୍ଯ୍ୟନ୍ତ ଘୋଡ଼ା ଜୋଛା ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ରଥ ଟଣା ଯାଏ ନାହିଁ। ଦକ୍ଷିଣ ମୋଡ଼ରେ ସେଇଭଳି ଯେ ପର୍ଯ୍ୟନ୍ତ ଘଣ୍ଟୁଆ ସେବକ ରଥରେ ଉପସ୍ଥିତ ନ ରହିଛନ୍ତି, ଡାହୁକ ଉପସ୍ଥିତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ରଥ ଟଣାଯାଏ ନାହିଁ। ରଥ ଟଣାର କିଛିଟା ବିଧାନ ନୀତି ରହିଅଛି, ସେଇ ଅନୁସାରେ ରଥ ଟଣା ସମ୍ପନ୍ନ କରାଯାଏ। ଆଜି ଦେଖୁଛନ୍ତି ଗୋଟିଏ ରଥକୁ ନେଇ ନାକଚଣା ଦ୍ୱାର ସମ୍ମୁଖ ଭାଗରେ ରଖିବା ପରେ ଆଉ ଦୁଇଟି ରଥକୁ ଟଣା ଆରମ୍ଭ କରାଯାଏ। ଗୋଟିଏ ରଥ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ସମ୍ମୁଖରେ ରହିଥାଏ। ତାପରେ ତାଳଧ୍ୱଜ ରଥ ବଳଭଦ୍ରଙ୍କର ରଥକୁ ଟଣା ଯାଇଥାଏ। ତେଣୁ ଯେହେତୁ ଗୋଟିଏ ରଥ, ସୁଭଦ୍ରାଙ୍କର ରଥ ଆଗ ଟଣା ଯାଇଛି, ତା ଅଧବାଟରେ ରହିଛି, ବର୍ତ୍ତମାନ ଦକ୍ଷିଣ ଦିଗକୁ ମୁଖ ହୋଇନାହିଁ। କାରଣ ଉତ୍ତର ଦିଗକୁ ରଥର ମୁହଁ ରହିଛି। କେମିତି ଜାଣିବେ ଉତ୍ତର ଦିଗକୁ ରହିଛି? ନା, ନିର୍ଦ୍ଦିଷ୍ଟ ଭାବେ ସାରଥୀ, ସାରଥୀଙ୍କ ମୁହଁ ଉତ୍ତର ଦିଗକୁ ରହିଛି। ମାନେ ଇଏ ରଥର ପ୍ରମୁଖ ଦ୍ୱାର ବା ସନ୍ତୋଷ ପ୍ରମୁଖ କୁମାର ରାଉତ ଏବଂ ତେଣୁ ସତ୍ୟାନନ୍ଦ ରଥ ପାତ୍ର, ସାରଥୀ ଯୋଉ ପଟକୁ ମୁହଁ ସନ୍ତୋଷ କରନ୍ତି, କୁମାର ସେଇ ରାଉତ ପଟକୁ ରଥ ରହେ। ଏବଂ ସଚିଦାନନ୍ଦ ପାତ୍ର। ଦକ୍ଷିଣ ଦିଗକୁ ଯେତେବେଳେ ସାରଥୀଙ୍କର ମୁଖ ହବ, ରଥ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଦିଗକୁ ମୁହଁ କଲା ବୋଲି ଧରି ନିଆଯିବ। ଅର୍ଥାତ ଉତ୍ତର ଦିଗକୁ ସାରଥୀଙ୍କର ପୃଷ୍ଠଭାଗ ଦୃଶ୍ୟମାନ ହେବ। ତେଣୁ ସାରଥୀଙ୍କୁ ଦେଖି ରଥ କେଉଁ ଦିଗରେ ରହିଅଛି, ତା ଆପଣ ଅନୁମେୟ କରିପାରିବେ, ଜାଣିପାରିବେ। ଆଜି ଯେତେବେଳେ ଦକ୍ଷିଣ ମୋଡ଼ କ୍ରମରେ ଆମେ ରଥର ଦକ୍ଷିଣ ମୋଡ଼ ଦେଖୁଛେ, ରଥ ଟଣା ବି ଦେଖୁଛେ। ଏଇ ରଥ ଟଣା, ଆପଣ କହିବେ ଗୁଣ୍ଡିଚା ଦିନ ଯାହା, ବାହୁଡ଼ା ଦିନ ଯାହା, ଦକ୍ଷିଣ ମୋଡ଼ ଦିନ ତାହା। ରଥ ଟଣା ସମାନ ହେଲେ ମଧ୍ୟ ରଥର କିଏ ଆଗ ଟଣା ହବ, ତା ପରିବର୍ତ୍ତନ ଥାଏ। ଦକ୍ଷିଣ ମୋଡ଼ ଦିନ ଯିଏ ଟଣା ହବ, ଗୁଣ୍ଡିଚା ଦିନ, ବାହୁଡ଼ା ଦିନ ଟଣା ହବ ନାହିଁ। ବାହୁଡ଼ା ଦିନ ଯିଏ ଟଣା ହବ, ରଥ ଦିନ ଟଣା ହବ ନାହିଁ। ତେଣୁ ପ୍ରଥମେ ଗୁଣ୍ଡିଚା ବାହୁଡ଼ା ଦିନ ତାଳଧ୍ୱଜ ରଥ ଟଣା ହେଉଥିବା ବେଳେ କେବଳ ଦକ୍ଷିଣ ମୋଡ଼ରେ ସୁଭଦ୍ରାଙ୍କର ରଥ ଆଗ ଟଣା ହୁଏ ଏବଂ ରଥ କଳାରୁ ଯେତେବେଳେ ସିଂହଦ୍ୱାର ଯାଏ, ଜଗନ୍ନାଥଙ୍କର ରଥ ଆଗ ଟଣାଯାଏ। ତିନି ରଥର କେହି କହିବେନି ଆଗ ପଛ ବୋଲି, ସମସ୍ତେ ସମାନ। ଯୋଉ କୁହନ୍ତି ତ୍ରିନାଥଙ୍କର ଦର୍ଶନ, ସେଇ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ କେହି କେହି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ମଧ୍ୟ କହିଥାନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିଥାନ୍ତି। ସେଇଭଳି ଭାବରେ ଏଇ ଯୋଉ ରଥତ୍ରୟ ଦେଖୁଛନ୍ତି, ଘଣ୍ଟ ସେବକମାନେ ବର୍ତ୍ତମାନ ପ୍ରମୁଖ ଯୋଉ ସାରଥୀଙ୍କ ଉତ୍ତର ପଟକୁ ଆସିଛନ୍ତି। ଘଣ୍ଟ ସେବକ ଏଇଭଳି ଭାବରେ କେତେବେଳେ ଉତ୍ତର ପଟେ ରହିବେ, କେତେବେଳେ ଦକ୍ଷିଣ ପଟେ ରହିବେ। ଯେଉଁ ପଟକୁ ତାଙ୍କୁ ନିର୍ଦ୍ଦେଶ ହେବ ରଥ ଟଣା ହେବ ବୋଲି, ସେଇ ପଟକୁ ସେ ଘଣ୍ଟ ସେବକମାନେ ଆସିବେ। ବିଧାନ ରହିଛି, ପରମ୍ପରା ରହିଛି, ସୁଭଦ୍ରାଙ୍କର କେତେ ଘଣ୍ଟୁଆ ରହିବେ, ବଳଭଦ୍ରଙ୍କର କେତେ ଘଣ୍ଟୁଆ ରହିବେ ଏବଂ ଜଗନ୍ନାଥଙ୍କର କେତେ ଘଣ୍ଟୁଆ ରହିବେ, ତାର ସବୁ ବର୍ଣ୍ଣିତ ରହିଛନ୍ତି। ସୁଭଦ୍ରା ଯେହେତୁ 12 ଚକ, ସୁଭଦ୍ରାଙ୍କର 24 ଜଣ ଘଣ୍ଟୁଆ ସେବକ ରହିବେ। ସେଇଭଳି ଜଗନ୍ନାଥଙ୍କର 16 ଚକ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 32 ଜଣ ଘଣ୍ଟୁଆ ସେବକ ରହିବେ। ବଳଭଦ୍ରଙ୍କର ତାଳଧ୍ୱଜ, ଜଗନ୍ନାଥଙ୍କର ନନ୍ଦିଘୋଷ ପରେ ବଳଭଦ୍ରଙ୍କର ତାଳଧ୍ୱଜ 14 ଚକ, 14ରେ 28 ଜଣ ଘଣ୍ଟୁଆ ସେବକ ରହିବେ। ଏଇଭଳି ଭାବରେ ତାଙ୍କର ବିଧାନ ରହିଛି। କିନ୍ତୁ ଅଧିକ ରହୁଛନ୍ତି। ସେବାର ମନୋବୃତ୍ତି ରହିଛି, ସେବା କରିବା ପାଇଁ ସମସ୍ତଙ୍କ। ବର୍ତ୍ତମାନ ଗଡ଼ିଲା ଦର୍ପଦଳନ ରଥ। ଘଣ୍ଟୁଆ ସେବକଙ୍କର ସେଇ ଅଣ୍ଟା ହଲେଇବା, ନାଚିକି ଯେଉଁ ଆନନ୍ଦରେ ଘଣ୍ଟ ବଜାନ୍ତି ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁ ଆଜି ନାହାନ୍ତି ସତ, କିନ୍ତୁ ପ୍ରଭୁଙ୍କୁ ପାଇ ସେ ସେଇଭଳି ଭାବରେ, ସେଇ ଭାବରେ ଘଣ୍ଟ ବଜେଇ ଚାଲିଛନ୍ତି। ଏତିକି ସେ ଦକ୍ଷିଣ ମୋଡ଼ର ଅନୁଭବ କରନ୍ତି, ପ୍ରଭୁ ରଥ ଉପରେ ଅଛନ୍ତି। ପ୍ରଭୁ କୁଆଡ଼େ ଯାଆନ୍ତି ନାହିଁ। କାରଣ ପ୍ରଭୁ ରଥ ତିଆରିଠୁ ପ୍ରଭୁ ରଥକୁ ଜଗିଥାନ୍ତି। ତାଙ୍କ ରଥକୁ ଆଉ କେହି ଜଗନ୍ତିନି। ପ୍ରଭୁଙ୍କ ରଥ କାଠ ଆସିବାଠୁ, ତିଆରି କ'ଣ, କାଠ ଆସିବାଠୁ ପ୍ରଭୁ ଜଗିଥାନ୍ତି କାଠକୁ। ପ୍ରଭୁ ଜଗନ୍ତି ରଥ ନିର୍ମାଣକୁ, ପ୍ରଭୁ ଜଗନ୍ତି ରଥକୁ। ସବୁବେଳେ ତାଙ୍କ ରଥ ତାଙ୍କ ନଜରରେ ରହିଥାଏ। ତେଣୁ ସେ ଆଜ୍ଞା ପ୍ରଦାନ କରିଥାନ୍ତି। କେମିତି ରହନ୍ତି? ଯେତେବେଳେ ରଥ ଖଳାକୁ ଆସିବେ, ଆରମ୍ଭ କରିବା ପାଇଁ ଆଜ୍ଞାମାଳ ଦିଅନ୍ତି। ପ୍ରଥମେ ଆଜ୍ଞାମାଳ ଦେଲେ, ରଥର ନିର୍ମାଣ କାର୍ଯ୍ୟ ଅୟମାରମ୍ଭ କରନ୍ତୁ ସମ୍ପୃକ୍ତ ସେବକମାନେ। ଆଜ୍ଞାମାଳ ପାଇଲେ ଆରମ୍ଭ କଲେ ରଥ ନିର୍ମାଣ। ସେମିତି ବିଧାନ ରହିଛି। ଶ୍ରୀକ୍ଷେତ୍ରରେ ଯେଉଁ ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରାର ପ୍ରମୁଖ ଦିବସଟିଏ ଭଉଁରୀ, ସେଇ ଭଉଁରୀ ଦିନ ରଥ ଚକା ଡେରା ହେବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଭଳି ରଥ ଚକା ଡେରା ହେବନି, ଆଜ୍ଞାମାଳ ଆସିବ। ରଥ ରଥ ଦାଣ୍ଡରେ ଚକା ଦୁଇଟି ଯେତେବେଳେ ଡେରା ହେବ, ଗୋଟିଏ ଅଖ ଦୁଇଟି ଚକ ରହିବ, ସମ୍ପୂର୍ଣ୍ଣ ରୂପେ ସେ ଆସି ପହଞ୍ଚିବେ, ଆଜ୍ଞାମାଳ ପହଞ୍ଚିଯିବେ, ପ୍ରଭୁ ଆସିଯିବେ। ଚକା ପ୍ରସ୍ତୁତ ହେଲେ ଯେତେବେଳେ ଆଜ୍ଞାମାଳ ଯେତେବେଳେ ପହଞ୍ଚିଯିବ, ରଥ ଚକା ଡେରା ଆରମ୍ଭ ହେଲା। ତାପରେ ଯେତେବେଳେ ଦେଖିବେ ରଥ ଟଣା ଯେତେବେଳେ ଆରମ୍ଭ ହେବ, କେଉଁ ପଟକୁ ରଥ ଟଣା ହେବ ନା ରଥ ଖଳାରୁ ସିଂହଦ୍ୱାରକୁ ରଥ ଯାଇଥାଏ। ଆଜ୍ଞାମାଳ ନିଶ୍ଚିତ ଭାବରେ ପ୍ରଦାନ କରାଯିବ। ଆଜ୍ଞାମାଳ ଆସିଲେ ହିଁ ରଥ ଖଳାରୁ ସିଂହଦ୍ୱାର ରଥ ଯାଇଥାଏ। ସେଇଭଳି ଭାବରେ ଯେତେବେଳେ ଦକ୍ଷିଣୀ ମୋଡ଼ କରାଯିବ, ଆଉ ଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିନଥାଏ, କାରଣ ମହାପ୍ରଭୁ ନିଜେ ତାଙ୍କର ଆଜ୍ଞାମାଳ ପ୍ରଦାନ କରିଦେଇଥାନ୍ତି। ରଥ ସିଂହଦ୍ୱାରେ ନେବା ପୂର୍ବରୁ ରଥ ଖଳାରୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଅଛି, ଦକ୍ଷିଣ ମୋଡ଼ ପାଇଁ ପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ମହାପ୍ରଭୁ ଶ୍ରୀଅଙ୍ଗୁର ଆଜ୍ଞାମାଳ ତିନି ଗୋଟି ମାଳ ତିନି ଜଣ ପୂଜାପଣ୍ଡା ଆଣିଥାନ୍ତି। ଆଜ୍ଞାମାଳ ପ୍ରଦାନ କରିବା ପରେ ରଥ ଦକ୍ଷିଣ ମୋଡ଼ର କାର୍ଯ୍ୟ ବା ଟଣା ଆରମ୍ଭ ହୋଇଥାଏ। ଆଜ୍ଞାମାଳ ପରମ୍ପରା। ପୁଣି ଯେଉଁ ଆଜ୍ଞାମାଳ ପ୍ରଦାନ କରନ୍ତି ମହାପ୍ରଭୁ, ବିନା ଆଜ୍ଞାରେ ତାଙ୍କର କୌଣସି କାର୍ଯ୍ୟ ହୁଏ ନାହିଁ, କେହି ବି କରିବେନି। ଯେତେ ସମ୍ପୃକ୍ତ ସେବକମାନେ ରହିଥାନ୍ତି, ବିନା ଆଜ୍ଞାରେ ସେ କେବେ କରନ୍ତି ନାହିଁ। ତେଣୁ ଆଜ୍ଞା ନିଶ୍ଚିତ ଭାବରେ ନିର୍ଦ୍ଦେଶ ପାଇବା ପରେ ସେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଦର୍ପଦଳନ ରଥ ବୀରଦର୍ପରେ ସିଏ ମାଡ଼ି ଆସୁଛନ୍ତି। କେଉଁ ଦିଗକୁ ଆପଣ ଦେଖିବେ ମହାପ୍ରଭୁଙ୍କର ରଥ ଯେତେବେଳେ ଘଣ୍ଟୁଆ ସେବକମାନେ ମହାପ୍ରଭୁଙ୍କ ରଥରେ ରହିଛନ୍ତି, ସେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରଥ ଟଣାର ଯେଉଁ ଆରମ୍ଭ ପ୍ରକ୍ରିୟା ଆରମ୍ଭ ଆପଣ ଦେଖିଛନ୍ତି। ଘଣ୍ଟୁଆ ସେବକମାନେ ବର୍ତ୍ତମାନ ରଥର ରଥ ଟଣା ଯେଉଁ ଦିଗକୁ ବା ଯେଉଁ ପଟକୁ ହୋଇଥାଏ, ସେଇ ପଟରେ ହିଁ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ସେଇ ପଟରେ ସେ ଠିଆ ହୋଇଥାନ୍ତି। ଉତ୍ତର ପଟରେ ଠିଆ ହୋଇଛନ୍ତି ଘଣ୍ଟୁଆ ସେବକମାନେ। ତେବେ ଘଣ୍ଟୁଆ ସେବକଙ୍କର ସେବା ଏବଂ ପୁଣି ଘଣ୍ଟୁଆ ସେବକ ଦେଖନ୍ତୁ କୋଉ ଦିଗକୁ ଗଲେ, ଦକ୍ଷିଣ ଦିଗକୁ ଗଲେ, ଉତ୍ତର ପଟେ ଠିଆ ହେଇଥିଲେ। ଗୁଣ୍ଡିଚା ମନ୍ଦିରକୁ ରଥ ପୁନର୍ବାର ଟଣା ହେଲା। କେତେ ଥର ଏମିତି ଏପଟକୁ ସେପଟ, ସେପଟକୁ ଏପଟ ଟଣା ହେଲା ପରେ ରଥ ଠିକ ସଠିକ ଭାବେ ଯେତେବେଳେ ସେ ଭାବିବେ ରଥ ଦକ୍ଷିଣ ମୋଡ଼ ହେଇପାରିବ ନା, ଏଡ଼େ ବଡ଼ ରଥ ବୁଲିବା ପାଇଁ ପ୍ରଶସ୍ତ ସ୍ଥାନ ଦରକାର। ଇଏ ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ଏ ଦାଣ୍ଡଠୁ ବଡ଼ ଆଉ କୋଉଠି ନାହିଁ। ତଥାପି ମହାପ୍ରଭୁଙ୍କର ଏ ବଡ଼ ରଥକୁ ବୁଲେଇବା ପାଇଁ ସେଇଭଳି ଭାବରେ ପ୍ରଶସ୍ତ ସ୍ଥାନ ଆବଶ୍ୟକତା ହୋଇଥାଏ ଏବଂ ପ୍ରଶସ୍ତ କୌଶଳ ମଧ୍ୟ ଆବଶ୍ୟକତା ହୋଇଥାଏ। ତେଣୁ ସେଇ ଦକ୍ଷିଣ ମୋଡ଼ର ପର୍ବରେ ଆଜି ସୁଭଦ୍ରାଙ୍କର ରଥ ଯେତେବେଳେ ଟଣା ଆରମ୍ଭ ହୋଇଛନ୍ତି, କ୍ରମନ୍ୱୟ ଭାବରେ ରଥ ଟଣା ହେବ। ତେବେ ଏଇ ଧାରା ବିବରଣକୁ ପ୍ରଦାନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିବି, ଦକ୍ଷିଣ ମୋଡ଼ର ଏ ଯେଉଁ ପର୍ବ ଯାତ୍ରା, ଏ ବିଧାନ କିଭଳି ଭାବରେ ପାଳନ କରାଯାଉଛି ମହାପ୍ରଭୁଙ୍କର, ତା ବର୍ଣ୍ଣନା କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ ଆପଣମାନେ ଦେଖୁଥିଲେ। କିଛି ସମୟ ପୂର୍ବରୁ ଆଜ୍ଞାମାଳ ଲାଗି ହେଲା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ପ୍ରେରିତ ଆଜ୍ଞା ଅନୁମତି ପ୍ରଦାନ ହେଲା ପରେ ଆଜ୍ଞାମାଳ ଲାଗିଲା ଏବଂ ଆଜ୍ଞାମାଳ ଲାଗିଲା ପରେ ରଥ, ଯାହାକୁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ 12ଟି ଚକର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଗହଣ ଏବଂ ଯେଉଁ ରଥକୁ ଟାଣିବା ପାଇଁ 12, 14, 16, ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ଇଏ। କିନ୍ତୁ ରଥ ଆଗକୁ ଆଗକୁ ଗଡ଼ିଛନ୍ତି, କୋଉଠି ନା ପଛୁଆ ପଛୁଆ ଆସି ବର୍ତ୍ତମାନ ଯାଉଛନ୍ତି, ଆଗକୁ ଗଡ଼ୁଛି ଚକ, 12ଟି ଯାକ ଚକ। ତିନି ଜଣ ଏପଟେ ଦେଖୁଛନ୍ତି ଦେବୀ, ସେପଟେ ଦେଖିବେ ମଧ୍ୟ ଦେବୀ ଏବଂ ପଶ୍ଚାତ ଭାଗରେ ଦେଖିବେ ଦେବୀ। ଅର୍ଥ ତିନି ଜଣ ଦେବୀ ଏଥିରେ, ଅର୍ଥ ତିନି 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 ନଅ ଜଣ ପାର୍ଶ୍ୱ ଦେବୀ ଏଥିରେ ଅଛନ୍ତି। କିଏ ସେ ନା ବିରାଜିତା ଏ ରଥରେ। ଏବଂ ଏହା ଦେବଦଳନ ରଥ, ଯାହାଙ୍କୁ କୁହାଯାଏ ଦେବୀ ରଥ, ଯାହାଙ୍କୁ କୁହାଯାଏ ବିଜୟା ରଥ, ଯାହାଙ୍କୁ କୁହାଯାଏ ପଦ୍ମଧ୍ୱଜ, ଯାହାଙ୍କୁ କୁହାଯାଏ ଦର୍ପଦଳନ ରଥ। ଜୀବର ପ୍ରତ୍ୟେକ ଅହମିକାକୁ ନାଶ କରିବା ପାଇଁ ବଡ଼ ସୁନ୍ଦର ଭାବରେ ଘର ଘର ନାଦରେ ରଥ ଗଡ଼ୁଛି। ରଥ ଗଡ଼ିବାର ଅର୍ଥ କ'ଣ ନା, ଯେଉଁ ରଥ ଗଡ଼ୁଛି ଇଏ ଆଜି ଦକ୍ଷିଣ ମୋଡ଼ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଉତ୍ତରାଭିମୁଖୀ ଅଛନ୍ତି। କାହିଁକି ନା ଦକ୍ଷିଣ ମୋଡ଼ ଏଇଥିପାଇଁ ସମ୍ମୁଖ ଭାଗ ଦକ୍ଷିଣକୁ ରହିଛନ୍ତି। ଆପଣ ଦେଖିବେ ଇଏ ରଥ ପଶ୍ଚାତ ଭାଗରୁ ଆଣି ପୁଣି ବୁଲେଇ ଯେତେବେଳେ ନେଇ ନାକଚଣା ଦ୍ୱାରରେ ପହଞ୍ଚେଇବେ, ତାହା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗକୁ ମୁଖ ଥିବ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ତଥାପି ଭକ୍ତମାନଙ୍କର ଏତେ ସୌନ୍ଦର୍ଯ୍ୟମୟ ଦାଣ୍ଡ ଇଏ ଯେଉଁ ଶରଧା ବାଲି, ଇଏ ଶରଧା ବାଲି ପ୍ରକମ୍ପିତ ଏବଂ ଶରଧା ବାଲି ଉତ୍ସବ ମୁଖର। ଆଜି ଦକ୍ଷିଣ ମୋଡ଼ କିଭଳି ଭାବରେ ରଥ ଚାଲିଛନ୍ତି ଏବଂ ଦକ୍ଷିଣ ମୋଡ଼ କେମିତି ହେଉଛନ୍ତି, ଏସବୁ ଦର୍ଶନ ଦେଖିବା ପାଇଁ ଭକ୍ତମାନଙ୍କର ମଧ୍ୟ ଆନନ୍ଦମୟ ଦର୍ଶନ। ତେଣୁକରି ଏଠି ଭକ୍ତମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆରକ୍ଷୀ ବାହିନୀ, ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କି ରଥକୁ ଟାଣିବା ପାଇଁ। ଏବଂ ଏଇ ରଥ ଦର୍ଶନରେ ଜୀବ ସାଯୁଜ୍ୟ ମୁକ୍ତି କରନ୍ତି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ସର୍ବପ୍ରଥମେ ଟାଣିଲେ କାହାକୁ ନା ଦେବୀ ରଥ। ଦେବୀ ରଥ ବା ଦର୍ପଦଳନ ରଥକୁ ସର୍ବପ୍ରଥମେ ବଡ଼ ସୁନ୍ଦର ଭାବରେ ଶେଷଦେବ ମହୋଦୟ ଆପଣମାନଙ୍କୁ ଅବଗତ କରାଉଥିଲେ। ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ରଥ ସମୟାନୁସାରେ ଯଥା ସମୟରେ ସମସ୍ତେ ଆଗ ଭିଡ଼ା ହେବାର ସୌଭାଗ୍ୟ ଅର୍ଜନ କରନ୍ତି ବା ଆଗ ଟଣାଯିବାର ସୌଭାଗ୍ୟ ଅର୍ଜନ କରନ୍ତି। ବଢ଼ିଆ ସୁନ୍ଦର କଥା ଆପଣମାନେ ଦେଖିଲେ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପୂର୍ବ ଦିନ ଯେତେବେଳେ ଆଜ୍ଞାମାଳ ଲାଗି ହେଲା, ସେତେବେଳେ ସର୍ବପ୍ରଥମେ ଗଲେ କିଏ ସେ ନା ନନ୍ଦିଘୋଷ ରଥ ଟଣାଗଲେ। ଶ୍ରୀଗୁଣ୍ଡିଚା ଦିନ ଆପଣମାନେ ଦେଖିଲେ ସର୍ବପ୍ରଥମେ କିଏ ସେ ଗଲେ ନା ତାଳଧ୍ୱଜ ରଥ ସର୍ବପ୍ରଥମେ ଟଣାଗଲେ। ତାପରେ ଆପଣମାନେ ଦେଖିବେ ଆଜି ଏ ଯେଉଁ ଦକ୍ଷିଣ ମୋଡ଼ ଦର୍ଶନରେ, ଦକ୍ଷିଣ ମୋଡ଼ ଦର୍ଶନରେ କିଏ ସେ ଟଣା ହେଲେ ନା ସୁଭଦ୍ରାଙ୍କ ଦେବୀ ରଥ। ପୁଣି ଯେତେବେଳେ ଆପଣମାନେ ଦେଖିବେ ମହାପ୍ରଭୁ ବାହୁଡ଼ା ଯାତ୍ରା ବା ପ୍ରତ୍ୟାବର୍ତ୍ତନ ଯାତ୍ରା କରିବେ, ସେ ସମୟରେ ପ୍ରଥମେ ଟଣାଯିବେ କିଏ ସେ ନା ତାଳଧ୍ୱଜ ରଥ। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଇଏ ମହାପ୍ରଭୁଙ୍କର ପ୍ରେମ ରାଜ୍ୟରେ ଯାହା କୁହାଯାଏ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ଅର୍ଥାତ୍ ତାଙ୍କ ପାଖରେ ସମତା ଯେତିକି, ତାଙ୍କ ପାଖରେ ମମତା ସେତିକି, ତାଙ୍କ ପାଖରେ ପ୍ରସନ୍ନତା ସେତିକି, ତାଙ୍କ ପାଖରେ ଧୀରତା ସେତିକି, ତାଙ୍କ ପାଖରେ ଧୈର୍ଯ୍ୟତା ସେତିକି, ତାଙ୍କ ପାଖରେ ଶାଳୀନତା ସେତିକି, ତାଙ୍କ ପାଖରେ ଐକ୍ୟତା ସେତିକି, ତାଙ୍କ ପାଖରେ ପ୍ରାଚୁର୍ଯ୍ୟତା ସେତିକି, ତାଙ୍କ ପାଖରେ ମାଧୁର୍ଯ୍ୟତା ସେତିକି। ଇଏ ସବୁର ସମପରିଣା ମାନେ ଯେଉଁ ପରିମାଣ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶିଖିବେ। ତେଣୁ ଆପଣମାନେ ଦେଖୁଛନ୍ତି ଯେଉଁ ରଥ, ଏ ରଥ ବର୍ଷା ହେଉଛି, ଛତା ଧରିକି ସମସ୍ତେ ଠିଆ ହେଇଛନ୍ତି ଇଏ ଦର୍ଶନ କରିବା ପାଇଁ ମଧ୍ୟ। ମହାପ୍ରଭୁଙ୍କର ଏ ରଥ କେମିତି ଦକ୍ଷିଣ ମୋଡ଼ ହେଉଛି, ସେ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଅର୍ଥ କ'ଣ ନା, ଏଇ ରଥଯାତ୍ରା ଏମିତି ଏକ ଯାତ୍ରା, ଇଏ ଶ୍ରୀଗୁଣ୍ଡିଚା ଦିନଠାରୁ ଯଦିଓ ସ୍ନାନ ଯାତ୍ରା ସ୍ନାନ ଦିନର ଯାତ୍ରା, କିନ୍ତୁ ରଥଯାତ୍ରାର ଅୟମାରମ୍ଭ ଯାହା ଆପଣମାନେ ଶୁଣୁଥିଲେ ଶ୍ରୀପଞ୍ଚମୀ, ରାମନବମୀ, ଏସବୁ ଦର୍ଶନ। କିନ୍ତୁ ଏକ ଶ୍ରେଷ୍ଠ କଥା, ରଥଯାତ୍ରା ଅନ୍ତର୍ଗତ ବାହୁଡ଼ା ଯାତ୍ରା ମଧ୍ୟ। ଶ୍ରୀଗୁଣ୍ଡିଚା ଯାତ୍ରା ଅନ୍ତର୍ଗତ ବାହୁଡ଼ା ଯାତ୍ରା, ଶ୍ରୀଗୁଣ୍ଡିଚା ଅନ୍ତର୍ଗତ ହେରା ପଞ୍ଚମୀ, ଶ୍ରୀଗୁଣ୍ଡିଚା ଅନ୍ତର୍ଗତ ଆପଣମାନେ ଦେଖିବେ ନବମୀ ସନ୍ଧ୍ୟା ଦର୍ଶନ, ଶ୍ରୀଗୁଣ୍ଡିଚା ଅନ୍ତର୍ଗତ ବାହୁଡ଼ା ଯାତ୍ରା। ଅର୍ଥ ଶ୍ରୀଗୁଣ୍ଡିଚା ଏପଟେ ହେରା ପଞ୍ଚମୀ, ସେପଟେ ନବମୀ ସନ୍ଧ୍ୟା ଦର୍ଶନ, ଅନ୍ୟ ପକ୍ଷରେ ଆପଣ ଦେଖିବେ ବାହୁଡ଼ା ଯାତ୍ରା। ଅର୍ଥାତ୍ ଇଏ ଚାରୋଟି ଯାକ ଯାତ୍ରା। ଆଜି ଏ ଯେଉଁ ଇଏ ମଧ୍ୟ ଗୋଟିଏ ଯାତ୍ରା। ଆପଣ ଦେଖିବେ ରଥରେ ମହାପ୍ରଭୁ ନାହାନ୍ତି, କିନ୍ତୁ ନଥିଲେ କ'ଣ ହବ? ଗୋଟେ ଶ୍ରେଷ୍ଠ କଥା, ସର୍ବପ୍ରଥମେ ସୁଭଦ୍ରାଙ୍କ ରଥକୁ ଆଜି ଆଗ ଟାଣିବାର ରହସ୍ୟ କ'ଣ? କ'ଣ ରହସ୍ୟ ନା, ରହସ୍ୟ ଏଇଆ, ଆପଣମାନେ ଦେଖିବେ ଯେ ସୁଭଦ୍ରା କହିଲେ ଯେ ନାଇଁ, ବର୍ତ୍ତମାନ ମହାଲକ୍ଷ୍ମୀ ଆସିଲେଣି, ଯିବା। ଇଏ ଦର୍ଶନ ଲୋକମତ, ଜନମତ, କିମ୍ବଦନ୍ତୀ, କିଛି କଥାରେ ଇଏ ଏକ ମାନେ ମତଭେଦବାଦ କଥା। କିନ୍ତୁ ବାସ୍ତବରେ ଯଦି ପରମାର୍ଥିକ ଗତିକି ଦେଖିବା ଆମେ, ଏକ ଶ୍ରେଷ୍ଠ କଥା ଆସେ କ'ଣ ନା, ସୁଭଦ୍ରା ଯିଏ ବ୍ରହ୍ମା, ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଲାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ର ପଦ୍ଧତିରେ ସୁଭଦ୍ରା ଯେ ଭୁବନର ଈଶ୍ୱରୀ, ଅନ୍ୟ କଥାରେ ନାରୀ ଯେ ସୃଷ୍ଟିର ପ୍ରତୀକ, ବ୍ରହ୍ମା ଯେ ସୃଷ୍ଟିର ପ୍ରତୀକ। ତେଣୁ ସୃଷ୍ଟିର ପ୍ରତୀକାତ୍ମକ ହିସାବରେ, ପ୍ରତୀକ ହିସାବରେ ମହାପ୍ରଭୁ ସର୍ବପ୍ରଥମେ ସର୍ବପ୍ରଥମେ ସୃଷ୍ଟି ରକ୍ଷାର ଯେଉଁ ଭାର, କାରଣ ଯଦି ଜନ୍ମଭୂମିରେ ମହାପ୍ରଭୁ ଏଠି ଅବସ୍ଥାନ କରିବେ ତାହେଲେ କର୍ମ କରିବ କିଏ? ତେଣୁ କର୍ମ ପାଇଁ ସର୍ବପ୍ରଥମେ କୃ ଧାତୁରୁ କର୍ମର ଉତ୍ପତ୍ତି। ତେଣୁ କୃ ଧାତୁରୁ କର୍ମର ଉତ୍ପତ୍ତି ହେଲା ବେଳେ ମହାପ୍ରଭୁ କର୍ମକୁ ହିଁ ଆଗୁସାର କରିଛନ୍ତି। ତେଣୁକରି କୁହାଯାଏ ଏଣୁ କର୍ମକୁ ନମସ୍କାର, ତହିଁ ମୋ ନାହିଁ ଅଧିକାର। ତେଣୁ କର୍ମ ପ୍ରଧାନ ବିଶ୍ୱକର ରାଖା, ଯୋ ଯଶ କରିଅବୋ ତସ ଫଲ ଚାଖା। ତେଣୁ କର୍ମକୁ ଆଗୁସାର କରି କର୍ମକୁ ଅଗ୍ରାଧିକାର ଦେଇ ସୁଭଦ୍ରାଙ୍କ ରଥକୁ କର୍ମମୟ ବେଦୀକୁ, କର୍ମମୟ ସ୍ଥାନକୁ, କର୍ମ ସ୍ଥାନକୁ ପଠେଇବା ପାଇଁ ଆଗ ସୁଭଦ୍ରାଙ୍କ ରଥକୁ ଟଣାଗଲା ବା ସୁଭଦ୍ରା ଆଗ ରଥ ଟାଣିଲେ, ସୁଭଦ୍ରାଙ୍କ ରଥ ଟଣାଯାଇଛି। ତେଣୁକରି ଆପଣମାନେ ଦେଖୁଛନ୍ତି ଯେତେବେଳେ ନାଲି ପତାକା ରଥରେ ନାଲି ପତାକା ଟାଣିଲେ ରଥ ଚାଲିବ। ଲାଲ କୃଷ୍ଣ ଲୋହିତ ବର୍ଣ୍ଣର ରଥ, ଯେଉଁ ଦେବୀ ରଥ, 12ଟି ଚକ ଆପଣମାନେ ଦେଖୁଛନ୍ତି ଏବଂ ଇଏ 12ଟି ଚକ ବିଶିଷ୍ଟ ରଥ। ପୁଣି ଏ ରଥ ଆସୁଛି ଟଣା ହେଇ କେଉଁ ପର୍ଯ୍ୟନ୍ତ? ନିହାତି ଭାବରେ ବଡ଼ ଶଙ୍ଖ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ଯେଉଁ ଆମର ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ପର୍ଯ୍ୟନ୍ତ ଆସି ପହଞ୍ଚିଗଲେଣି। ପୁଣି ସେଠୁ ବୁଲିକି ଯିବେ, ଅର୍ଥାତ୍ ଇଏ ଆଗକୁ ପଛକୁ, ପଛକୁ ଆଗକୁ, ଇଏ ଯେଉଁ ଆଗ ପଛ ଏସବୁ ଦର୍ଶନକୁ ଦେଖିଲେ ଇଏ ରଥ ଟଣା ହେଇ ହେଇ ପହଞ୍ଚିବେ କେଉଁ ପର୍ଯ୍ୟନ୍ତ? ନା ନାକଚଣା ଦ୍ୱାର ପର୍ଯ୍ୟନ୍ତ। ଯେଉଁ ନାକଚଣା ଦ୍ୱାର ଆପଣମାନେ ଦେଖିବେ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଯେତେବେଳେ ପ୍ରସ୍ଥାନ କରନ୍ତି ବା ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ନାକଚଣା ଦ୍ୱାର ଦେଇ ମାନେ ଦେଇ ସେ ବାଟରେ ଆସନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରନ୍ତି କେଉଁଠିକି? ନା ଶ୍ରୀମନ୍ଦିର। ତେଣୁ ଏ ଯେଉଁ ଶରଧାବାଲିର ବିସ୍ତୀର୍ଣ୍ଣ ପ୍ରାନ୍ତର, ଇଏ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଆପଣ ଚିନ୍ତା କରନ୍ତୁ, ଯେଉଁଠି ଯେଉଁ ରଥରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ଶୁଆର ଓଜନ 45ରୁ 50 କିଲୋ ହବ। ତେଣୁ ସେ ରଥର ଓଜନ କେତେ ହେଉଥିବ ଆପଣମାନେ ଚିନ୍ତା କରିବେ। ତେଣୁ ସେ ରଥକୁ କିଭଳି ଭାବରେ ଆପଣ ଦକ୍ଷିଣ ମୋଡ଼ କରିବେ?